नमस्कार महापंचायतर एक स्वतंत्र अध्याय स्वागत करुच्छी शांतिभूषण आज महापंचायतर प्रसंग रही एकोईशी एकोईश आक्रोश आम सहित आज एकोईश परिवार अच्छा जो मैंने एकोईश सरीगला किंतु न्याय पाइले एकोईश सरीगला से दुख सरला ना से एकोईश परिवार आज पुरी में एकाठी होती महाप्रभु जगन्नाथ बैश पहाच आकुल प्रार्थना कर महाप्रभु से न्याय दिंतु आ मुख्यमंत्री को सद्बुद्धि दिंतु से ही एकोईश परिवार आज महापंचायत ये निसाब करेंगे जो एकोईश परिवार राज्यर विभिन्न कोण अनुकोण से परी हो पिहू हो आदित्य दास हो से परिवार जो मैंने संघर्ष कर लड़े करय पाइबा कि न्याय पाईना एमती कि विधानसभा आगे आ जीवन हारापी न्याय न पाइबार से एकोईश परिवार आज आम सहित एकाठी होती कहीं न्याय पाइले ना ये न्याय पाइले ना जेहेतु जो हत्याकांड घटी कि अपहरण घटना घटी से प्रभावशाली लोक थे शासक दल नेता मंत्रीगण अभोग आई बोध हुए से न्याय पाइले ना आज महापंचायत से ही निसाब करेंगे आम कार्यक्रम को आरंभ करवा मो सहित जो मैंने अतिथि अच्छे से परिचय कर दूसरी मो डाण पटर शरत रायगुरु अच्छा सीपीआई नेता सीपीआईएम नेता पाखु वीरेन्द्र होता अच्छा कांग्रेस नेता आशित पटनायक बीजेपी जिला सभापति अच्छा प्रसन्न महापात्र बीजेडी मुखपात्र पुरी अच्छा आम सहित दिलीप बराल सूचना अधिकार कर्मी अच्छा मु आलोचना को प्रथम मुझे चाहूँगी जो मैंने पीड़ित परिवार अच्छा जो मानकर कहीं ना कहीं मृत्युवरण कर हत्या करा से ही परिवार आरंभ करवा प्रथम आप कहूँ उमेश कुमार जेना मो भाई की 2016 नवेम्बर 5 रे पोड़ी हत्या करागला हत्या कलापर से जे शासक दल एमएलए थे सी भी एक्साइज मिनिस्टर थे डॉक्टर दामोदर राउत तांकु सब प्रकार गुहारी कलापर से किसी करें ना जेहेतु ये शासक दल चाप रोच सबु केस रे से सबु केस आज्ञा घंट गोड़े जाते 2016 पर 2017 रे क्राइम ब्रांच को केस हस्तांतर है 17 रु आज की 21 सरीगला किंतु ये 5 वर्ष भितर क्राइम ब्रांच कौन सी आसामी धरवे सफल है ना तार द्वितीय कारण हो 5 वर्ष भितर क्राइम ब्रांच कह जन को भी गिरफ्त करनी ना जोटा बलिष्ठ प्रमाण अच्छी सीसीटीवी फुटेजा 5 वर्ष भितर गत फेब्रुआरी 18 रे मो माँ आसाला विधानसभा को आत्माहुति आत्माहुति करने फल मो माँ एवं आम दुई भाई की संगीन दफा लगे झाड़पड़ा जेल आज 14 दिन रखी तार मूल कारण हूँ राज्य सरकार ए राज्य सरकार आम मानक तो न्याय दौना किंतु ओल्टी आम मानक नहीं जेल पूरे संगीन दफार 14-15 दिन रखिला आम बहुत कष्ट भी सेठ बाहर जो घटना घटी जो से घटना पर कहतु जो कमी पोड़ी मारदे कहार एथे कहार हाथ थी आपको अनुमान कौन आप परिवार न्याय पाने सेटा हूँ मो भाई की जिते पोड़ी हत्या करागला एबर जी आमर शासक दल विधायक अच्छा डॉक्टर संबित राउतराय जी हत्या करी से एकांत अनुगत अच्छा पाखे बसा उठा सर्वस्व कम से करती जो गोटा कि आज पर्यटन ना आमको न्याय मिलला ना सीसीटीवी फुटेज अच्छी पुलिस पाखे थी पुलिस पाखे क्राइम ब्रांच पाखे अच्छी द्वितीय कथा हूँ गोटे सीडीआर कॉपी आसे जो सीडीआर कॉपी टा आज पर्यटन क्राइम ब्रांच नेला ना कहीं क्राइम ब्रांच जो शासक दल हाथ रोच से कौन पदक्षेप नवा को चाहूना ताने अभियुक्त जी तांको मुंड उपर रहिला शासक विधायक हाथ से बोधवे न्याय पाऊना आपण परिवार लोक विधानसभा को आसते आपण ना उल्टा मामला है कि 5 वर्ष भितर क्राइम ब्रांच क्या गिरफ्त कर ये हूँ विडम्बना ठीक अच्छे मुझे आसपी आउ थे आपको पूरा घटना जानवि जी अच्छा कहतु आप दिलीप कुमार साहू घर बाजपुरा थाना महांगा जिला कटक आज्ञा 2014 मसीहा फेब्रुआरी मस 28 तारीख दिन मो भाई दीप्तिकांत साहू को आम ग्रामर 8 जन दुर्बृत्त अति निर्मम भाव गुड़ कर हत्या कले पुलिस एफआईआर कली पुलिस आज्ञा तेरे तलपटू 5 जन को गिरफ्त कला किंतु जी मुख्य अभियुक्त प्रशांत किशोर राउत ओरफ नंडा एवं तार दुई घनिष्ठ सहयोगी गिरफ्त कला ना कारण से हूँ मंत्री प्रताप जेनांकर जे खास अनुगत एवं ता प्रशांत किशोर राउत भाई प्रभात किशोर राउत सेतबेर स्टैंडिंग सरपंच आज बहुत चर्चित महांगा डबल मर्डर घटना जे भिकारी चरण स्वाई अच्छा अभियुक्त सी थे से बाजपुरा पंचायत रु पीएस मेंबर हो चेयरमैन थे एवं से मंत्री प्रताप जेना निर्देश क्रमे पुलिस आज्ञा एफआईआर प्रशांत किशोर राउत ना रखिला किंतु सीडी रखिला और 10 जन स्टेटमेंट रे प्रशांत किशोर राउत ना कहते चार्जसीट रु आज्ञा ता ना काटिदेला आज गोटे दुखर विषय जेहेतु मु जो दिन से माने बेल 6 मास 10 दिन पर बेल आसिले एवं पुलिस विलंब चार्जसीट एवं कोहल चार्जसीट बेल आसिले जो दिन बेल आसिले से माने मो घर आज्ञा निया लगेदेले एवं तार विजुअल भी फोटो भी मुझे बेल आस घर आज्ञा घर निया लगेदेले
ତାପରେ ମଧ୍ୟ ମୁଁ ପୋଲିସରେ ଏଫଆଇଆର୍ କଲି, ପୋଲିସ ସମାନ କଲା, ଏଫଆଇଆର୍ ରେଜିଷ୍ଟ୍ରି କଲା ଏବଂ ମାନେ ୱାନ୍ ସିଟ୍ ୱାନ୍ ଷ୍ଟେଟମେଣ୍ଟରେ ପୁଣି ସେଥିରେ ଆଠ ଜଣ କହିଲେ, ତାପରେ ବି ମଧ୍ୟ ପୋଲିସ ଆଜ୍ଞା କୌଣସି ତାପରେ ଆକ୍ସନ୍ ନେଲା ନାହିଁ। କିନ୍ତୁ ଯେହେତୁ ସେଠି ମନ୍ତ୍ରୀ ପ୍ରତାପ ଜେନାଙ୍କର ପ୍ରଶାନ୍ତ କିଶୋର ରାଉତ ହେଉଛି ଖାସ ଅନୁଗତ, ସେଥିପାଇଁ କୌଣସି କୌଣସି ବାଟରେ ପୋଲିସ ସେଠି ଆକ୍ସନ୍ ନେଲେ। ସେ ମନ୍ତ୍ରୀଙ୍କ ଲୋକ ଆଜ୍ଞା, ମନ୍ତ୍ରୀଙ୍କ ଲୋକ ନୁହଁ, ମନ୍ତ୍ରୀଙ୍କ ତା ଭାଇ ହେଉଛି ଶାସକ ଦଳର ସରପଞ୍ଚ ଏବଂ ମନ୍ତ୍ରୀ ଜଣେ ଅଭ୍ୟାସରତ କ୍ରିମିନାଲ, ଯେ ଆଇନ ମନ୍ତ୍ରୀ ପ୍ରତାପ ଜେନା ତାଙ୍କର 2014 ମସିହାରୁ କେଉଁଠି ନା କେଉଁଠି ପରୋକ୍ଷରେ ହୁଅନ୍ତୁ ପ୍ରତ୍ୟକ୍ଷରେ ହୁଅନ୍ତୁ ସେ ଇନଭଲ୍ଭମେଣ୍ଟ ଅଛନ୍ତି। ଆପଣ ମାହାଙ୍ଗା ଡବଲ ମର୍ଡର କଥା ଦେଖନ୍ତୁ, ସେଥିରେ ଡାଇରେକ୍ଟ ଇନଭଲ୍ଭମେଣ୍ଟ ଅଛନ୍ତି। କିନ୍ତୁ ପୋଲିସ ଜଣେ ଆଇଆଇସିର କେବେ ସତସାହସ ହବ ଜଣେ ଆଇନ ମନ୍ତ୍ରୀ ନେଇ ହାତ ମାରିବା ପାଇଁ? ଆପଣ ଘରକୁ ଗାଁକୁ ଯାଇପାରିବେ ନାହିଁ ଆଜ୍ଞା। ମୁଁ ସେଇ ଦିନଠୁ ଆଜକୁ 7 ବର୍ଷ ହେଲା ଘର ଛାଡ଼ି ଛତିଆରେ ରହୁଛି ଏବଂ ମୋ ତାପରେ ମଧ୍ୟ ସେଠି ଚାରି ବଖରା ଆଜବେଷ୍ଟ ଘର ଥିଲା। ସେଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ସେଇ ପ୍ରଶାନ୍ତ କିଶୋର ରାଉତ ଟୋଟାଲ ସେ ଘର ଭାଙ୍ଗିଦେଲେ, ମୁଁ ଏବଂ ଘର ଛାଡ଼ି ଛତିଆରେ ଏବେ ରହୁଛି। ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ ଆଉ ଥରେ। ସୁବ୍ରତ ବାବୁ ଆପଣଙ୍କ ମାମଲାଟି କୁହନ୍ତୁ। କୁହନ୍ତୁ, ସୁବ୍ରତ କୁମାର ଦାସ କୁଜଙ୍ଗ, ମୋ ସାନ ଭାଇ କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସକୁ ଗତ 20/7/2019 ଅତି ନିର୍ମମ ଭାବେ ଘରୁ ଡାକି ନେଇଗଲେ, ଡାକି ନେଇକରି ଅତି ନିର୍ମମ ଭାବେ ହତ୍ୟା କଲେ। 10ରୁ 15 ଜଣ ଅଭିଯୁକ୍ତଙ୍କ ନାଁରେ ଆମେ ପ୍ରଥମେ ତିର୍ତ୍ତୋଲ ଥାନାରେ ଏତଲା ଦେଲୁ, ତିର୍ତ୍ତୋଲ ପୋଲିସ କେସ୍ ରେଜିଷ୍ଟ୍ରେସନ କଲା ନାହିଁ, ପୁଣି କୁଜଙ୍ଗ ଥାନାରେ ଦେଲୁ, କୁଜଙ୍ଗ ଥାନା ହତ୍ୟା ମକଦ୍ଦମା ରୁଜୁ କଲା, ଯେହେତୁ ପିଲାକୁ ଘରୁ କୁଜଙ୍ଗରୁ ନେଇକି ଯାଇଥିଲେ। ଏଥିରେ ଯେଉଁ ଯେଉଁ ଅଭିଯୁକ୍ତମାନେ ରହିଲେ ସେମାନେ ରହିଲେ ଆମର ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କର ଖାସ ଅନୁଗତ। ସେମାନେ ଯେତେବେଳେ ମୁଁ ଅତନୁଙ୍କ ପାଖକୁ ଗଲି, ମୋତେ ଅତନୁ କହିଲେ ଗେଟ୍ ଆଉଟ୍ ଫେଟ୍ ଆଉଟ୍ କହିକି କହିଲେ, ତମେ ଏଠି ମୋ ନିର୍ବାଚନ ମଣ୍ଡଳର ତମେ ଲୋକ ନୁହଁ, ଆଉ ତମେ ମୋତେ କାହିଁ ଏ କଥା କହୁଛ ଆସିକିରି? ମାନେ ଅଭିଯୁକ୍ତ ଯିଏ ତାଙ୍କୁ ପ୍ରଶ୍ରୟ ଦେଉଥିଲେ, ତାଙ୍କୁ ଘଣ୍ଟ ଗୋଡ଼େ ଅତନୁ ସବ୍ୟସାଚୀ, ସେଥିପାଇଁ ଆପଣ ନ୍ୟାୟ ପାଇଲେନି? ସେଥି ନ୍ୟାୟ ପାଇଲୁନୁ। ତାପରେ ଆମେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପାଖକୁ ଗଲୁ, ତାପରେ ପରବର୍ତ୍ତୀ ସମୟରେ ମୁଁ ଜାଣିବାକୁ ପାଇଲି ଯେ 13 ନମ୍ବର ଅଭିଯୁକ୍ତ ଯିଏ ଦାଶରଥୀ ଦାସ ଥିଲା, ସିଏ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପର୍କରେ ସଡ଼ୁ। ଦିବ୍ୟଶଙ୍କର ମିଶ୍ର ଯେତେବେଳେ ଆମେ 2-3 ଥର ଦେଖା କଲୁ, ଦିବ୍ୟଶଙ୍କର ମିଶ୍ର କହିଲେ ଯେ ହଁ ଏ କେସ୍ଟା SIT ଗଠନ କରିକି ତଦନ୍ତ କରିବା। ତାପରେ ମୋ ମାଆଙ୍କୁ ନେଇକିରି ମୁଁ ଆସିଲି ଦିବ୍ୟଶଙ୍କର ମିଶ୍ରଙ୍କ ପାଖକୁ। 28/11/2020 ଦିନ ଦିବ୍ୟଶଙ୍କର ମିଶ୍ର ତାଙ୍କ ସିକ୍ୟୁରିଟି ଲଗେଇକିରି ଗେଟ୍ ଆଉଟ୍ ଫେଟ୍ ଆଉଟ୍ କହିକି ମାଆଙ୍କୁ ମୋତେ ବାହାର କରିଦେଲେ। ତାପରେ ଆମେ ଡାଇରେକ୍ଟ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କଲୁ। ସେଇ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମକୁ ପୁରା ଦିନ ତମାମ ରଖିଲେ, ରାତି ଗୋଟାଏ ବେଳେ ଆମକୁ ପ୍ୟାର ବଣ୍ଡରେ ବେଲ୍ ଦେଇକିରି ଛାଡ଼ି। ଆପଣ ନାମ ବି ମାମଲା ହେଲା, ମାମଲା ଏଇଠି 3ଟି ମାମଲା ପରେ ମୁଁ ଟିକେ ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହୁଁଛି ଯେ ଏ 3ଟି କେସ୍ ପରେ ଆଉ ତ ଅନ୍ୟ ମାମଲା ଅଛନ୍ତି କହିବେ? ଏ 3ଟି କେସ୍ ଦେଖନ୍ତୁ, ଯେଉଁ 3 ଜଣ ଭିକ୍ଟିମ୍ ବର୍ତ୍ତମାନ ତାଙ୍କ ବୟାନ ବଖାଡ଼ୁଥିଲେ, ସେଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ଏଥିରେ କିଭଳି ଭାବରେ ଶାସକ ଦଳଙ୍କର ଯେଉଁ ପ୍ରଭାବ ରହିବା ଦ୍ୱାରା ଗରିବ ଲୋକମାନେ କିଭଳି ଭାବରେ ନ୍ୟାୟରୁ ବଞ୍ଚିତ ହେଉଛନ୍ତି, ନିରୀହ ଲୋକମାନେ କିଭଳି ଭାବରେ ନ୍ୟାୟରୁ ବଞ୍ଚିତ ହେଉଛନ୍ତି। ଯେଉଁ କଥା ଏନେ ଭାଇ ରଖୁଥିଲେ, ପାରାଦ୍ୱୀପର କଥା ରଖୁଥିଲେ, କୁଜଙ୍ଗର ଦୁଇଟି ମାମଲା ଗୋଟେ ଉଲ୍ଲାସ ଜେନା, ଗୋଟେ ଅମୃତ ଦାସ, ପ୍ରତାପ ଜେନାଙ୍କ କଥା କହୁଥିଲେ, ପ୍ରତାପ ଜେନାଙ୍କ ବିଷୟରେ କହୁଥିଲେ। ଗୋଟିଏ ସରକାର ତାଙ୍କର ଯେଉଁ ମନ୍ତ୍ରୀଙ୍କ ନାଁ, 3ଟି ମନ୍ତ୍ରୀଙ୍କ ନାଁ ନେଲେ, ସେ 3ଟି ମନ୍ତ୍ରୀ ପୂର୍ବରୁ ଦେଖି ଆସିବେ ପୁରା ଦାଗି ରହିଛନ୍ତି ଏବଂ ତାଙ୍କ ସମ୍ପର୍କୀୟ ସଡ଼ୁ ରହିଛନ୍ତି, ଦିବ୍ୟଶଙ୍କର ମିଶ୍ରଙ୍କର ସଡ଼ୁ ରହୁଛନ୍ତି ଏଥିରେ ଇନଭଲ୍ଭ, ଯେହେତୁ ଇନଭଲ୍ଭ ରହୁଛନ୍ତି ତେଣୁ ଗରିବ ଲୋକଙ୍କୁ ଠିକ୍ ଭାବରେ ନ୍ୟାୟ ମିଳୁନି। ଗୋଟିଏ କେସ୍ରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, 5 ବର୍ଷ ଅଭିଯୁକ୍ତ ଗିରଫ ହେଇଗଲା। ବିଜୁ ଜନତା ଦଳ ସରକାର 21 ବର୍ଷ ପରି 22 ବର୍ଷ ହେଲା ଏଇଭଳି ଭାବରେ, ଆଜି 21 ପରିବାର ଏଠି ଏକାଠି ହେଇଛନ୍ତି, ଏଇଭଳି ଭାବରେ ଓଡ଼ିଶା ସାରା ଆପଣ ଦେଖିବେ 21,000 ଉର୍ଦ୍ଧ୍ୱ ପରିବାର ଆଜି ଏଇ ନ୍ୟାୟ ପାଇଁ ବିଭିନ୍ନ ଜାଗାରେ ନ୍ୟାୟ ନ ପାଇକିରି ତାଙ୍କ ଜୀବନ ହାରି ଦେଉଛନ୍ତି, କିଏ ନ୍ୟାୟ ନ ପାଇକି ଘରେ ସୁଖି ସୁଖି ଭାବି ଭାବି ତା ପୁଅ ପରିବାର କଥା ସେ ଜୀବନ ହାରୁଛି। ଏଇ ଯେଉଁ କଥା କହିଲେ, ଏଥିରେ ଓଡ଼ିଶା ସରକାରର ପାୱାରଫୁଲ ମନ୍ତ୍ରୀ ପ୍ରତାପ ଜେନା କଥା କୁହନ୍ତୁ, ଦିବ୍ୟଶଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ଏବଂ ଅତନୁ ସବ୍ୟସାଚୀ ନାୟକ, 3 ଜଣ ଯାକ ପାୱାରଫୁଲ ମନ୍ତ୍ରୀ ବିଜୁ ଜନତା ଦଳର, ତେଣୁ ସରକାର ଜାଣିଶୁଣି ନ୍ୟାୟ ନ ଦେବା ପାଇଁ ଗରିବ ଲୋକଙ୍କୁ କ୍ରାଇମବ୍ରାଞ୍ଚ ଇନକ୍ୱାରି SIT ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ନାହିଁ କୌଣସି ଜାଗାରେ 21 ବର୍ଷ ପୁରିଲା ନବୀନଙ୍କ ସରକାରରେ କ୍ରାଇମବ୍ରାଞ୍ଚ ହୁଅନ୍ତୁ SIT ହଉ କୋଉଠି ଆଜି ପର୍ଯ୍ୟନ୍ତ ଗୋଟେ ନିରୀହ ଲୋକ ଅଭିଯୁକ୍ତକୁ ସୁରକ୍ଷା ଦେଉଛି? ଆପଣଙ୍କ ପାଖକୁ ଆଉ ଥରେ ଆସିବି ବୀରେନ୍ଦ୍ର ବାବୁ।
ଏଇଠି ଆମେ ତିନି ପରିବାର ଆଗ କହିଲେ, ଆଉ ଅନ୍ୟ ପରିବାର ମଧ୍ୟ ଅଛନ୍ତି, ଏକୋଇଶ ପରିବାର ଏକାଠି ହୋଇଛନ୍ତି। ଯେଉଁ ଏକୋଇଶ ପରିବାର ଦୁଃଖ ଏକୋଇଶ ସରିଗଲା କିନ୍ତୁ ତାଙ୍କ ଦୁଃଖ ଚଳିଲା ନାହିଁ, ତାଙ୍କ ଆକ୍ରୋଶ ରହିଛି ଶାସକ ଦଳ ବିରୁଦ୍ଧରେ। ଏଇଥିପାଇଁ କେଉଁଠି ନା କେଉଁଠି ଯିଏ ଅଭିଯୁକ୍ତ ତାଙ୍କୁ ସୁରକ୍ଷା ମିଳୁଛି, ପ୍ରଭାବଶାଳୀ ଲୋକ ତାଙ୍କୁ ସୁରକ୍ଷା ଦେଉଛନ୍ତି। ତିନିଟି କେସ୍ ଆପଣ ଶୁଣିଲେ, ତାରି ଉପରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଯେଉଁ ତିନୋଟି କେସ୍ ବର୍ତ୍ତମାନ ଏଠି ସେ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କଲେ, କାହାର ଭାଇ ଯାଇଛି, କାହାର ପୁଅ ଯାଇଛି, କାହାର ବନ୍ଧୁବାନ୍ଧବ ବି ମଧ୍ୟ ଯାଇଛନ୍ତି। ଆମେ ଏକୋଇଶ ବର୍ଷ ଶାସନରେ ଶୁଣି ଆସୁଛୁ ଯେ ଆଇନ ତା ବାଟରେ ଯିବ। ଯଦି ଆଇନ ତା ବାଟରେ ଯାଉଛି, ତାହେଲେ ଏମାନଙ୍କ କଥା କାହିଁକି ବୁଝା ହେଲା ନାହିଁ? ପୋଲିସ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀ। ଯଦି ଅଭିଯୋଗ ହେଲା, ପୋଲିସ ପାଖରେ ଅଭିଯୋଗ ହେଲା ଏବଂ IIC ତାଙ୍କର FIR ରେଜିଷ୍ଟ୍ରେସନ କଲେ, ଚାର୍ଜସିଟ୍ ହେଲା, ଚାର୍ଜସିଟ୍ରୁ ନାଁ କାଟିଲା କିଏ? ଗୋଟେ ଗୋଟେ ପରିବାରର ପୁଅ ଚାଲିଯାଉଛି, ସେ କାନ୍ଦୁଛି ନ୍ୟାୟ ପାଇଁ ଆସିକିରି। ଆପଣଙ୍କର ଏଭଳିଆ ଅବସ୍ଥା ହେଇଛି, ନ୍ୟାୟ ପାଇଁ ଆସିକି ତାଙ୍କ ମାଆ ବିଧାନସଭା ଆଗରେ ଆତ୍ମହତ୍ୟ ଦେଉଛନ୍ତି, କେଉଁଥିପାଇଁ ଆତ୍ମହତ୍ୟ ଦେଉଛନ୍ତି? ଦୁଇଟି ପରିବାରର ପରିବାର ସେମାନେ ବିଧାନସଭା ଆଗକୁ ଆସୁଛନ୍ତି, ଆସୁଛନ୍ତି ଆତ୍ମହତ୍ୟା, ତାଙ୍କୁ ପୁଣି ନେଇକି ଜେଲରେ ଭର୍ତ୍ତି କରୁଛୁ। ଇଏ କୋଉ ଜାଗାର ଆଇନ, କୋଉ ଶାସନ ଏ ଚାଲିଛି? କ'ଣ ହିଟଲର ଶାସନ ଚାଲିଛି? ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି ଇଏ ଆପଣଙ୍କର ଭାରତ ବର୍ଷର ହେଉଛି ଗଣତନ୍ତ୍ର ରାଷ୍ଟ୍ର, ଏବଂ ଏକୋଇଶ ବର୍ଷ ତମେ ଶାସନ କଲ, 117 ବୋଲି କାହାକୁ ମାନିବନି, ସମସ୍ତଙ୍କୁ ହତ୍ୟା କରିବ, ସମସ୍ତଙ୍କୁ ମାରିବ, ସମସ୍ତଙ୍କ ଘରେ ବସି ଘର ଭାଙ୍ଗିବ। କ୍ରାଇମବ୍ରାଞ୍ଚ ଆପଣ କହୁଛନ୍ତି, କ୍ରାଇମବ୍ରାଞ୍ଚ କାହା ହାତରେ? DG ଗୋଟିଏ, ତା ଅଣ୍ଡରରେ ଭିଜିଲାନ୍ସ ରହିଲା, ତା ଅଣ୍ଡରରେ କ୍ରାଇମବ୍ରାଞ୍ଚ ରହିଲା, ତା ଅଣ୍ଡରରେ ପୋଲିସ ବିଭାଗ ରହିଲା। ଆପଣଙ୍କ ଉପରୁ ପ୍ରେସର ପଡ଼ିଗଲା, ଯେଉଁଟା ଆପଣ କହୁଛନ୍ତି ଏନେ ମନ୍ତ୍ରୀ ହୁଅନ୍ତୁ, ପୂର୍ବତନ ମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀଙ୍କ ସଡ଼ୁ ଆଦରେ ଇନଭଲ୍ଭ, ତାହେଲେ ସେ ଲୋକଲୋଚନକୁ କାହିଁକି ଆସୁନି? ଆପଣ ଦେଖୁଛନ୍ତି ସେ ମନ୍ତ୍ରୀଙ୍କି ଆପଣଙ୍କ ଡ୍ୟାସ୍ ଉପରେ ମୁଖ୍ୟମନ୍ତ୍ରୀ ବସେଇକିରି ହାତ ପକେଇକି ତାକୁ ହେଉଛି ସୁରକ୍ଷା ଦେଉଛନ୍ତି, ତାହେଲେ ଏମାନେ ନ୍ୟାୟ କାହିଁ ମାଗିବେ? ଠିକ୍ ଅଛି, ଆଜି ଓଡ଼ିଶାର ସାଧାରଣ ଜାଣିବା ଦରକାର। ଏଇ ଯେଉଁ ତିନୋଟି ମାମଲା ଆପଣ ଶୁଣିଲେ, ଦୁଇଟି ମାମଲା ଏଠି ବିଧାନସଭାକୁ ସେମାନେ ଆସିଛନ୍ତି ଆତ୍ମହତ୍ୟା ପାଇଁ, ସବୁଠୁ ନିରାଶ ହେବା ପରେ ଗୋଟିଏ ମାମଲା କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, ସିଏ ହେଉଛି ଉଲ୍ଲାସ ଜେନା, ଅମୃତ ଦାସ, ଦୀପ୍ତିକାନ୍ତ ସାହୁ। ତିନୋଟି କେସ୍ ଆପଣ ଶୁଣିଲେ, ମାହାଙ୍ଗା କଥା ଆସୁଛି ଏଠି, ଏବଂ ଜଗତସିଂହପୁର କଥା ଆସୁଛି, କୁଜଙ୍ଗ କଥା ଆସୁଛି। ଦେଖନ୍ତୁ, ଯେକୌଣସି କ୍ରାଇମ୍ ହେଉଛି ରାଜ୍ୟ ସରକାରଙ୍କର ପୋଲିସ ବିଭାଗ ଦେଖୁଛି, ତାପରେ ଉପଯୁକ୍ତ ନ୍ୟାୟ ପାଇଁ ତାକୁ କ୍ରାଇମବ୍ରାଞ୍ଚ ହାତକୁ ଦିଆଯାଉଛି, ଦରକାର ପଡ଼ିଲେ SIT ଦିଆଯାଉଛି। ନ୍ୟାୟ ପାଇଁ ସମସ୍ତେ ସମାନ, ଯଦି ମୁଖ୍ୟମନ୍ତ୍ରୀଙ୍କ ନ୍ୟାୟ ନଥାନ୍ତା, କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ଆସୁଛି, ସବୁ ସଂସ୍ଥା ଆସୁଛି, ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଯାଉଛନ୍ତି ଆସି ଓଡ଼ିଶାରେ ଆସିକି। ଓଡ଼ିଶା ବର୍ତ୍ତମାନ ଗୋଟେ ଆଇଡିଅଲ ରାଜ୍ୟ ହେଇଛି ଭାରତ ବର୍ଷରେ, ଯେ ଓଡ଼ିଶାରେ ହିଁ ସବୁ ନ୍ୟାୟ ମିଳୁଛି ବୋଲି, ତେଣୁ ଏ ନ୍ୟାୟ କଥା ନୁହଁ। ଶାସନକୁ ଯେଉଁ ଶାସନତନ୍ତ୍ରରେ କିଛି ଯେଉଁଠି ହେଇଛି, କିଛି କ୍ରାଇମ୍ ହେଇଛି, କ୍ରାଇମ୍ କି ରକ୍ଷା କରିବା ପାଇଁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଆପଣ ଟିକିଏ ମନେ ପକାନ୍ତୁ, ଏଇ ଅଳ୍ପ ଦିନ ତଳେ ଅଞ୍ଜନା ମିଶ୍ରର ଗୋଟେ କେଉଁ କାଳର ଜାନକି ବାବୁଙ୍କ ବେଳେ ମୁଖ୍ୟମନ୍ତ୍ରୀ ବେଳେ ଗୋଟେ ଅପରାଧୀ ଧରା ପଡ଼ିଲା, ତେଣୁ ଆପଣ ଆଇନ କି ସମ୍ମାନ ଦିଅନ୍ତୁ, ଅପେକ୍ଷା କରନ୍ତୁ। ଆଇନ ନାହିଁ, ଆଇନ ଅଛି, କ୍ରାଇମବ୍ରାଞ୍ଚ ଅଛି, ତଦନ୍ତ ଚାଲିଛି। ଗୋଟେ ଦେଖନ୍ତୁ, ସତ୍ୟ ନାଇଁ, ସତ୍ୟ ସଦାବେଳେ ସତ୍ୟ କଥା, ଗୋଟେ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ, ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ, ଯୋଉଟା ଆପଣ କହୁଛନ୍ତି ଆଇନ ଆଗରେ କେହି ପଛକୁ ସାନ ବଡ଼ ନୁହଁ। ଆଉ ଦେଖନ୍ତୁ, ମାନେ ନବୀନ ବାବୁ ପ୍ରତ୍ୟେକଟି କ୍ଷେତ୍ରରେ ଆଇନକୁ ଆଗ ଲକ୍ଷ୍ୟ ରଖିଛନ୍ତି, ତାଙ୍କ ଆଗରେ ଏଇ ପରିବାର ଯୋଉ ଏକୋଇଶ ପରିବାର ଏକାଠି ହେଇଛନ୍ତି, ତିନି ପରିବାରଙ୍କ କଥା ଆପଣ ଶୁଣିଲେ, ତିନି ପରିବାରକୁ ଆପଣ ଲାଗୁଛି ଯେ ପ୍ରକୃତ ସେମାନଙ୍କ ପ୍ରତି ଅନ୍ୟାୟ ହେଇଛି? ନା, ଶୁଣନ୍ତୁ, ଆପଣ ଲାଗୁଛି ପାଇବେ, ସେମାନେ 100% ନ୍ୟାୟ ପାଇବେ। ନ୍ୟାୟ ନବୀନ ସରକାରରେ ନ୍ୟାୟ କାହାକୁ ନ ମିଳିଛି ବୋଲି ନାହିଁ, ଠିକ୍ ଅଛି, ଯଦି ନ ମିଳିଥାନ୍ତା 4.5 କୋଟି ଲୋକ ମହାରାଷ୍ଟ୍ର ଭାବରେ ବର୍ତ୍ତମାନ ଶାସନ କରୁଛନ୍ତି ନବୀନ ବାବୁ। ମୁଁ ଆଉଥରେ ଆପଣଙ୍କ ପାଖକୁ ଆଉଥରେ ଆସିବି, ମୁଁ ସଂକ୍ଷେପରେ କହିଦିଅନ୍ତୁ ଖାଲି, ଯେ ଇଏ ତିନି ପରିବାର ପ୍ରତି ଅନ୍ୟାୟ ହେଇଛି ନାହିଁ? ନା, ଅନ୍ୟାୟ ଦେଖନ୍ତୁ, ତାଙ୍କର ଏଇଟା ଗୋଟେ ଷଡ଼ଯନ୍ତ୍ର ଶିକାର ସେମାନେ ହେଇଛନ୍ତି, ସେମାନେ ରାଜନୀତିକ ଶିକାର ହେଇକି ବର୍ତ୍ତମାନ ଏଟାକୁ ରାଜନୀତିକ ଆଣୁଛନ୍ତି, କିନ୍ତୁ ନଟ ରାଜନୀତିକ ନୁହଁ, ମୁଖ୍ୟମନ୍ତ୍ରୀ ସମସ୍ତ ପାଇଁ ସମାନ। ଆଚ୍ଛା, 4 କୋଟି ଲୋକଙ୍କୁ ଯିଏ ସେବା କରୁଛି, ସମସ୍ତ ନ୍ୟାୟ ପାଇବେ, ନ୍ୟାୟ ବାଟରେ ନ୍ୟାୟ ପାଇବେ, ଠିକ୍ ଅଛି। ଆପଣଙ୍କର କ୍ରାଇମବ୍ରାଞ୍ଚ ଅଛି, ଗୋଟିଏ କଥା କହିବା ପାଇଁ ଚାହୁଁଛି, 2014 ମୋ ଭାଇକି ମର୍ଡର କଲେ, 2014 ମୁଁ 7 ବର୍ଷ ହେଲାଣି, ମୁଁ କ'ଣ ମିଛ କହୁଛି? ଏଠି ଯେଉଁ 21 ପରିବାର ଆସୁଛନ୍ତି, ଏମାନେ କ'ଣ ସମସ୍ତେ ମିଛ କହୁଛନ୍ତି? ନବୀନ ବାବୁଙ୍କ ନାଁରେ ସମସ୍ତେ ମିଛ କହୁଛନ୍ତି? ମୋତେ କୁହନ୍ତୁ ଆପଣ, ଆମେ ଯେଉଁ 21 ପରିବାର ଆସିଛୁ, ଆମେ କ'ଣ ସମସ୍ତେ ମିଛ କଥା କହି ଆମେ ପୁରା ଦ୍ୱାର ଦ୍ୱାର, ଆଜ୍ଞା ଫାଣ୍ଡି କତୁ ଆରମ୍ଭ କରି DG ପର୍ଯ୍ୟନ୍ତ ମୁଁ ନିଜେ ବ୍ୟକ୍ତିଗତ ସାକ୍ଷାତ କରିଛି, ତାମାନେ କ'ଣ ମିଛ? ଏ 21 ପରିବାର ଯେଉଁ ଆସୁଛନ୍ତି, ଏମାନେ କ'ଣ ସବୁ ମିଛ? 21 ପରିବାରଟା ବଡ଼ କଥା, ମାନେ ଆପଣ ଆମେ ଲକ୍ଷ୍ୟ କରୁଛେ ଗୋଟେ ପରିବାର ପାଇଁ ହିଁ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, 21 ପରିବାର କଥା ନୁହଁ, ସମସ୍ତ ପାଇଁ ସମାନ। ଷଡ଼ଯନ୍ତ୍ର ଶିକାର ଯେଉଁ ହେଇଛନ୍ତି, ଏଇଥିପାଇଁ ହେଇଛନ୍ତି, ସେମାନଙ୍କର ଅଭିଯୋଗ ହେଉଛି ପ୍ରଭାବଶାଳୀ ଲୋକ, ଆଇନ ସମସ୍ତ ପାଇଁ ସମାନ। ବିଗତ ଦିନରେ କେତେ ବଡ଼ ବଡ଼ ନେତା ଟଳି ପଡ଼ିଛନ୍ତି, କେଡ଼େ କେଡ଼େ ବଡ଼ ବଡ଼ ଅଫିସରଙ୍କୁ ବର୍ତ୍ତମାନ ଚାକିରି
ରୋଡ଼ରୁ କଢ଼ା ହେଉଛି। ଏ ଯେଉଁ ପରିସରରେ ଆପଣ ଠିଆ ହେଇଛନ୍ତି ପରିସର ବର୍ତ୍ତମାନ ଚାରିଆଡ଼େ ବିକାଶ ଚାଲିଛି, ତେଣୁ ରାଜ୍ୟର ବର୍ତ୍ତମାନ ଆଉ ଟିକେ ଆଉ ଅନ୍ୟ ପରିବାର କହିଦିଅନ୍ତୁ ତାପରେ ଗୋଟେ ମିନିଟ୍। ଓଡ଼ିଶା ପୋଲିସ କାହାର, ରାଜ୍ୟ ସରକାରଙ୍କର ନା କାହାର? ରାଜ୍ୟ ସରକାରଙ୍କର। ଯଦି ରାଜ୍ୟ ସରକାର ତାଙ୍କ ପୋଲିସ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ 13 ନମ୍ବର ଆକ୍ୟୁଜ୍ କଲେ, ତାହେଲେ ସେଇ ପୋଲିସ କାହିଁ ତାଙ୍କୁ ବାନ୍ଧି ପାରିଲା ନାହିଁ? ମନ୍ତ୍ରୀ ପ୍ରତାପ ଜେନା ସବୁବେଳେ ଉତ୍ତର ଦେବେ। ଆପଣ କୁହନ୍ତୁ ତାଙ୍କ ପୋଲିସ, ସରକାରୀ ଦଳର ପୋଲିସ, ତାଙ୍କ ପୋଲିସ ତାଙ୍କ ନାଁରେ ଏଫଆଇଆର କଲା, କିନ୍ତୁ ତାଙ୍କୁ କାହିଁକି ବାନ୍ଧିଲାନି? ପୁଣି ଚାର୍ଜସିଟ୍ ରେ କାହିଁକି କାଟିଲା? ଇଏ କଣ ଗୋଟେ ପ୍ରହସନ? ଦେଖନ୍ତୁ, ସିଏ ଯୋଉ ଅଭିଯୋଗ କରୁଛନ୍ତି, ଅଭିଯୋଗ ବାଟରେ ଆଇନ ଠିକ ଭାବରେ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ଚାଲିଛି, ତଦନ୍ତ ହଉଛି, ନ୍ୟାୟ ନିଶ୍ଚୟ ମିଳିବ। ଆପଣ ନ୍ୟାୟକୁ ଅପେକ୍ଷା କରନ୍ତୁ। ଠିକ ଅଛି, ପିହୁର ମା ଅଛନ୍ତି, କୁହନ୍ତୁ। ଆପଣ କୁହନ୍ତୁ ଘଟଣା କେବେ ଘଟିଲା? ମନୀଷ ନାୟକ, ମୁଁ ପିହୁର ମା। 18 ମାସ ହେଇଗଲା ମୋ ପିହୁ ନିଖୋଜ ହବାର, କିନ୍ତୁ ମିଛ ପ୍ରହସନ ଚଲେଇଲେ କି କ୍ରାଇମବ୍ରାଞ୍ଚ ତଦନ୍ତ ହବ? ପୋଲିସ ଡିପାର୍ଟମେଣ୍ଟ ବି କହିଲେ ଆମେ ମିଛ ପ୍ରତିଶ୍ରୁତି ଦେଇକି ଆସିଲେ କି ଆମେ ତଦନ୍ତ କରିମୁ। ଯେଉଁ ପୋଲିସ ଅଧିକାରୀ ଏଟାକୁ ଅବହେଳା କରିଛନ୍ତି, 4 ମାସ କେସ୍କୁ ଚାପି ଦେଇଥିଲେ, ତାଙ୍କ ଉପରେ ବି ଆକ୍ସନ୍ ନିଆହେବ, କିନ୍ତୁ କୌଣସି ତଦନ୍ତ ହିଁ ହେଲାନି। 18 ମାସ ହେଲାଣି ମୋ ଛୁଆ କେଉଁଠି ଅଛି, କେଉଁ ପରିସ୍ଥିତିରେ ଅଛି, ସେ କଥା ବି ଚିନ୍ତା ପାଇଲାନି, କାହିଁକି ଚିନ୍ତା ପାଇଲାନି? ଏଇଟା ତାଙ୍କ ପରିବାର ହେଇଥିଲେ, ନ୍ୟାୟ 18 ମାସ ହେଲାଣି ଯେହେତୁ ମୁଁ ପାଇପାରୁନି, ଆଗକୁ ଦେବେ ବୋଲି କ'ଣ ବିଶ୍ୱାସ ରଖିବି ତାଙ୍କ ଉପରେ? କିଏ ଇନକ୍ୱାରୀ ଆପଣଙ୍କର କିଏ କହୁଛି, କ୍ରାଇମବ୍ରାଞ୍ଚ କରୁଛି ନା ପୋଲିସ କହୁଛି? କ୍ରାଇମବ୍ରାଞ୍ଚ ମୋତେ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶିନୀ ନିଜେ ମୋତେ ଅଧା ବାଟରୁ ଅଟକେଇକି, ଯେଉଁ ଆଇଏସି ଏସ୍ପି ମୋତେ ଯେଉଁ ଚାଉଳିଆଗଞ୍ଜର ସବୁ ନେଇକି ଗଲେ, ଏଡିଜି ମୋତେ ନିଜେ ପ୍ରମିସ୍ କଲେ କି ଆମର ଟିମ୍ ଯାଇକି ତଦନ୍ତ କରିବ, କିନ୍ତୁ ଏଇଟା ଏସ୍ପିଙ୍କ ହାତରେ ଅଛି, କ୍ରାଇମବ୍ରାଞ୍ଚକୁ ଯାଇକି। ତାହେଲେ ମୋ ସହିତ ମିଛ ଖେଳୁଛନ୍ତି? ମୋ ଛୁଆ ହଜିଛି, ମୁଁ କେଉଁ ପରିସ୍ଥିତିରେ ଅଛି, ମୋତେ ମିଛ କଥା କହିକି ମୋ ସହିତ ଖେଳୁଛନ୍ତି? ଗୋଟେ ମା ସହିତ ଖେଳୁଛନ୍ତି, ମୋ ଛୁଆ କେଉଁ ପରିସ୍ଥିତିରେ ଅଛି? ଆଉ ମୋତେ 18 ମାସ ହେଲାଣି ମୋ ଛୁଆ କେଉଁ ପରିସ୍ଥିତିରେ ଅଛି ମୋତେ ଯଦି ଖୋଜିକି ଆଣିକି ଦେଇପାରିଲେନି, ମିଛ ପ୍ରହସନ କମେଇ ଚଲଉଥିଲେ। ଦିଅନ୍ତୁ ପରୀର ମା ବି ଅଛନ୍ତି, ତାଙ୍କ ହାତରେ ଦେଖନ୍ତୁ ଫଟୋ ଅଛି। ମୋ ଝିଅ ଆଜ୍ଞା, July 14, 2020 ମୋ ପିଲା ଧୁଆରେ ଖେଳୁଥିଲା, ତାକୁ ଉଠେଇକି ନେଇକି ହତ୍ୟା କରିଦେଲେ। ପୋଲିସରେ ଆମେ ଯାଇକି ଖବର ଦେଲୁ, ତାଙ୍କୁ କହିଲୁ କି ବାରମ୍ବାର କି ଗାଁ ଖୋଜ, ସେ ଗାଁ ଖୋଜିବା ବଦଳରେ ବାହାରେ ବାହାରେ ଖୋଜିଲେ, ତାପରେ ଚେଷ୍ଟା ହିଁ କଲେନି ଖୋଜିବା ପାଇଁ। ଆମେ ଏସ୍ପିଙ୍କ ପାଖକୁ ଗଲୁ, ବାରମ୍ବାର ଗଲା ପରେ ସେ ଡଷ୍ଟ ସ୍କ୍ୱାଡ଼ ପଠାଇଲେ 21 ତାରିଖରେ, ଡଷ୍ଟ ସ୍କ୍ୱାଡ଼ ଆସିକି କିଛି ଖୋଜିକି ପାଇଲାନି। 23 ତାରିଖରେ ସେଇ ବାଟେ ଯାଇଛି କୁକୁର, 23 ତାରିଖରେ ସେଇଠୁ ବାହାରିଲା ପିଲାର ଗଳିତ ମୃତଦେହ, ପୁରା କାଟିକି ଟିକ୍ ଟିକ୍ କରିକି ବସ୍ତାରେ ବାନ୍ଧିକି ଥିଲା, ସବୁ ବି ବଡ଼ିର ସବୁ ଅଂଶ ନଥିଲା, କେବଳ ବାରଖୁଣ୍ଡ ହାଡ଼ ଥିଲା। ଆଜି ମହାପ୍ରଭୁଙ୍କୁ ଆପଣ ଭେଟିଲେ, ଜଗନ୍ନାଥଙ୍କୁ ଆଜି ସାକ୍ଷାତ କଲେ, ପ୍ରାର୍ଥନା କଲେ, କ'ଣ କହିଲେ ଆପଣ? ଆଜ୍ଞା, ମୁଁ ତ ଭଗବାନଙ୍କୁ ଏଇଆ ପ୍ରାର୍ଥନା କରୁଛି କି ପ୍ରକୃତ ଦୋଷୀକି ଧରିକି ଫାଶୀ ଖୁଣ୍ଡରେ ଝୁଲାନ୍ତୁ। ଯାହାକୁ ଧରିଛନ୍ତି ସେ ପ୍ରକୃତ ଦୋଷୀ ନୁହଁ? ସେ ଆଜ୍ଞା ପ୍ରକୃତ ଦୋଷୀ ନୁହଁ। ଆଜ୍ଞା, ଆପଣ ନିଜେ ଭାବନ୍ତୁ, ପଡ଼ିଶା ଘର ପୁଅ ଯଦି ସେ ମାରିକି ତା ଘରେ ରଖିଲା, 10 ଦିନ ଠିକି ଡେଡ଼ ବଡ଼ି ବାହାରୁଛି, 10 ଦିନ ଯାଏଁ କ'ଣ ଟିକେ ସ୍ମେଲ୍ ହେବନି? ଗୋଟେ ମଣିଷ ପିଲାକୁ ଗୋଟେ ଲୋକ ମାରିକି ରଖିଦେଉଛି, ଚାରିପଟେ ଆଖପାଖ ଚାରିଆଡ଼େ ଘର, ଚାରିପଟେ ଘର କାହାକୁ ଟିକେ ସ୍ମେଲ୍ ହେବନି? ଡଷ୍ଟ ସ୍କ୍ୱାଡ଼ ବି ଆସିଲା, ସିଏ ବି ଧରିପାରିଲାନି, ଏତେ କାଉ କୁକୁର ସାରଗୁଣା ଏତେ ବୁଲୁଥିଲେ, କେହି ଖୋଜି ପାଇଲେନି। ଏ ଅରୁଣା ମୋଥୁରା ଆସିଲେ ଡିସେମ୍ବରରେ, ସେ ଖୋଜିକି ପାଇଗଲେ ସାଙ୍ଗେ ସାଙ୍ଗେ, ଆଇଏସି ବି ନିଜେ ଖୋଜି ପାଇଲେନି ଡିସେମ୍ବର ଯାଏଁ, ଜୁଲାଇରୁ ଡିସେମ୍ବର ଏ ଭିତରେ ଏସ୍ପି ସହ ସମସ୍ତେ ଲାଗିଥିଲେ, କେହି ଖୋଜିକି ପାଇପାରିଲେନି। ଦୁଇଟା ଚର୍ଚ୍ଚିତ ମାମଲା, କ୍ରାଇମବ୍ରାଞ୍ଚ ପିହୁ ପରୀ ମାମଲାରେ ଏବଂ ପିହୁ ମାମଲାରେ ମଧ୍ୟ ତା ପରିବାରକୁ କୁହାଯାଇଛି କ୍ରାଇମବ୍ରାଞ୍ଚ ଇନକ୍ୱାରୀ କରୁଛି। ଏ ଦୁଇ ପରିବାର ନ୍ୟାୟ ପାଇଲେ ନାହିଁ, 21 ସରିଗଲା। ଦେଖନ୍ତୁ, ପରୀ କଥା ଯେଉଁଭଳି ଭାବରେ ନବୀନ ବାବୁଙ୍କ ସରକାର, କାରଣ ଇଏ ଯେଉଁ 21 ପରିବାର ଅଛନ୍ତି, ଇଏ ସମସ୍ତେ ପୋଲିସର ନିଷ୍କ୍ରିୟତା, ପୋଲିସର ହତାଧାର ଯୋଗୁଁ, ପୋଲିସ ତା କାର୍ଯ୍ୟାନୁଷ୍ଠାନ ନକରିବା ଯୋଗୁଁ ଆଜି 21 ପରିବାର ଏଠି ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି। ତେଣୁ ଏଥିପାଇଁ ନବୀନ ବାବୁ ମୁଖ୍ୟ ଦାୟୀ, ଏଥିପାଇଁ ମୁଖ୍ୟମନ୍ତ୍ରୀ ଯେ ସିଏ ହେଉଛନ୍ତି ଗୃହ ବିଭାଗର ମୁଖ୍ୟ, ତେଣୁ ନବୀନ ବାବୁ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଏ ଯେଉଁ 21 ପରିବାର ଅଛନ୍ତି, ସିଏ ହେଉଛନ୍ତି ଚାଲିଚୋର ବାବା, ସିଏ ହେଉଛନ୍ତି ମୁଖ୍ୟତା ଦେହରେ, ତେଣୁ ତାଙ୍କ ସାଙ୍ଗରେ ଯେଉଁ ମନ୍ତ୍ରୀ ଅଛି। ପରୀ କଥାଟା ମୁଁ ଗୋଟିଏ କଥା ରଖୁଛି, ପରୀ ପାଇଁ ଯେଉଁ ଭଳିଆ ଭାବରେ
जो भाई भाव नाटक भाव में करागला ये कथा ता माँ निजे बखाणुंच ये कथा माँ निजे कौन कौ भाया भाव प्रकृत दोषी धरा गलानी जामुकोली गप कुआगला बंधु एने कहते जे ए परिवार को विरोध दल मान सांगे मिसिक एक कर विरोध दल सांगे मिसी कर परिवार विरोध दल टाइम किए ए परिवार ओडिशा सारा एमती बहुत परिवार अच्छा जे न्याय पे दुआर दुआर बुलुचंती आज्ञा शरद बाबू सरदाब कहतु ये आप देखुले पांच टी पर कथा शुणी सारे आउ तो अगर परिवार कहे ये परिवार पिहू परिवार आठ जो तीन परिवार आपको शुणिले ये प्रभावशाली लोक संप्रक्त अच्छे से परी मामलें नयागढ़ जी विधायक अरुण साहू मंत्री तर संप्रति अभोग ये जी अभुक्त से कंट गढ़ मैंने देखू जो एक घटना उपरे आज क्राइमब्रांच तदंत चल सब एक घटना हो एक घटना उपरे क्राइमब्रांच तदंत हो कि पुलिस तदंत करें कि न्याय पाइले ना आज यही प्रसंग तो आलोचना क्राइमब्रांच तदंत केते अर्डर हुए जेते ओडिशा पुलिस फेल करे लोकंर क्रोधर शिकार हुए सरकार से क्राइमब्रांच को अर्डर कर दिए कि क्राइमब्रांच जो पुलिस ओडिशा पुलिस से ही पुलिस उभयर गोटे मानते गोटे प्रकार कथा एवं केवल लोकंर चक्षु को ए मान विरोधर शिकार होता लोकंर ठू अड़ेवाई दृष्टि को आउ एक पट को नहीं जावाई क्राइमब्रांचर अर्डर हुए अच्छा देखा जा देखिए जो पर्यंत ओडिशा पुलिस पुलिस प्रशासन जो पर्यंत निरपेक्ष न हो से पर्यंत लोक न्याय पाइबे ना द्वितीय कथा हूँ जो पर्यंत राजनीति में अपराधीकरण बढ़ुची राजनीतिर अपराधीकरण बढ़ुला बेले लोके निश्चित भाव राजनैतिक दलर ए समस्त घटना गुड़ी प्रशासन या सरकार चपेई दब जे मानव प्रेमी आदित्य दास माँ अच्छा ठीक है आपतु आप कथा कहतु जी आप कमी न्याय पर आप संघर्ष कर प्रथम मो पु तो मानव प्रेमी आदित्य दास माँ मु से मानव प्रेमी आदित्य दास को भाविले छोट कंटा गचर उफाड़ी फोपाड़ी दे भविष्य से बंचला आमपाई काल हम मो पु मद विरोधी चौदह दिन भुवनेश्वर अनशन कर मद मफिया मान मो बाप मो पु को बहुत धमकी दौते डाकी ट्रेन लाइन कोर्ट मारिकी ट्रेन लाइन फोपाड़ी दे मुंडे खाली गोटे हल होती रक्त भी पड़नी मो पुर मुंडर दही भी पड़नी जीआरपी पुलिस पैसा खाई जीआरपी पुलिस कहते ये सुसाइड कर अरे बाबा जे दुईटा माँ बापा को खावा को दे न पारे मो पु चालीस जन को खावा को दौला तार सुसाइड करार कारण कौन मु दुनिया को पचारे मोर एक श्रवण कुमार ना के माँ बापा श्रवण कुमार पुहला से सुसाइड कर मो पु को मारी मत जी कष्ट मो पु को सुसाइड कह तार डबल कष्ट जगन्नाथ जगन्नाथ कौन प्रार्थना कले जगन्नाथ को मुझे प्रभु चका आंकी तुम्हें तो सब देखु तुम जगन्नाथ जगतर बड़ ठाकुर आम नवीन पट्टनायक को सत्बुद्धि दिंत आम जो बैस पर सब सीबीआई तदन को दिंतु आमको पपनिया मिला ओडिशा पुलिस मोर विश्वास क्राइमब्रांच भरोसा ना ना क्राइमब्रांच तो पूरा बड़ धक्काबाद जीआरपी आग कहला मत तुम पु पगल थी मो पु पगल थी कौन जान ला पगल थी ना से पगल थी गोटे पगल पचास लोक खावाक देवु मो पु के पिक्चर बनई आलबम करूट्यूब चेल रे कर सारा ओडिशा जानते जीआरपी पुलिस पगल सजेला जीआरपी को जीए भी मारी सब सन्धान जीआरपी पाखे अच्छी आग पैसा दिखाई एत समय मारिक पकईबू तू जा डेड बड़ी एडमिट कर आम पोस्टमर्टम रिपोर्ट कौन से जान जनकर शव आदित्यर ना ना हाँ जीआरपी पुलिस जीआरपी पुलिस तो भगवान प्रार्थना कले मुख्यमंत्री को सबुदी दियो क्राइम बेंच जीआरपी जतले करि पालेनी पैसा खाइतला क्राइम बेंच को ताको सांतना मूलक भाव आमको देथिले सांतना देबा पई किछु करिनी गोटे साइकिल हजि गेले जेमिति खुजा हुए सेमिति खुजिनी आ मु सब बेले से जगन्नाथ को डाको छी प्रभु से खाली मो पुओ नथिला सारा ओडिशा गरीब लोकंर पुहला जी भी दोषी प्रकृत धर दोषी दंड जो परिवार पर केन्द्रापड़ा रंजन दास परिवार किए अच्छा कि सूचना अधिकार कर्मी कहतु केन्द्रापड़ा आसना अधिकार कर्मी जे रंजन दास केन्द्रापड़ा जिलार मुख्य थे
ସେ ପ୍ରାୟ ଶାସକ ଦଳର ବହୁ ଗୁଡ଼ିଏ ଦୁର୍ନୀତି ସେଠି ପର୍ଦ୍ଦାଫାସ କରିଥିଲେ। ଦୁର୍ନୀତି କହିଲେ ଚୁଙ୍ଗୁଡ଼ି ଘେରି କତିରୁ ଆରମ୍ଭ କରି ରାସନ ଆମର ରାସ୍ତାଘାଟ ସବୁ ପ୍ରକାର ଦୁର୍ନୀତି କରିଥିଲେ। ଯେହେତୁ ହି ବିଲଙ୍ଗସ୍ ଟୁ ମହାକାଳପଡ଼ା, ମହାକାଳପଡ଼ା ଏରିଆ ଲୋକ, ଆମର ମହାକାଳପଡ଼ାର ବିଧାୟକ ଯିଏ ଅତନ ସବେସେ ଯିଏ ଅଛନ୍ତି ତାଙ୍କ ସହିତ ଆମର ପ୍ରାୟ ଡେଡ଼ ଆଣ୍ଟି ରହେ। ଆର୍ଟିଆଇ ମାଧ୍ୟମରେ ଆମେ ବିଭିନ୍ନ ତଥ୍ୟ ଲୋକଲୋଚନକୁ ଆଣୁ ଏବଂ ବାରମ୍ବାର ବ୍ଲକ ଘେରାଉ କତିରୁ ଆରମ୍ଭ କରି ଜିଲ୍ଲାପାଳ ଅଫିସ ଘେରାଉ କରି ବିଭିନ୍ନ ଦପ୍ତର ଘେରାଉ କରିକି ବିଧାୟକଙ୍କର ବାଜା ବଜାଇଥିଲା। ସେ ତାକୁ ବିଧାୟକ କିଛି କୁଚଗିରି ଗୋଷ୍ଠୀକି ସେଟିଂ କରି ତାକୁ ମର୍ଡ଼ର କଲେ, ଆଉ ଯେଉଁମାନେ ତାକୁ ମର୍ଡ଼ର କଲେ ବୋଲି କହି ଭୁଲିଲେ ସେମାନଙ୍କ ନାଁରେ ରଞ୍ଜନ ଦାସ ପରିବାରରୁ FIR ଦିଆହେଲା। ରଞ୍ଜନ ଦାସ ଯେତେବେଳେ ଜୀବିତ ଥିଲା ମଧ୍ୟ ସେମାନଙ୍କ ନାଁରେ 6-6 ଥର FIR ଦେଇଛି। ଆମର ମାର୍ଶାଲ ପୋଲିସ କାଳନ୍ଦୀ ବେହେରା ଯିଏ ବର୍ତ୍ତମାନ ଗୋପ ଥାନାରେ ଅଛନ୍ତି ବରିଷ୍ଠ ପୋଲିସ IAC ସବୁ କେସ୍କୁ ଦଫା ଦଫା କରିଦେଲେ, ଏଇଟା ଗୋଟେ ସ୍ପଟ ଦୁର୍ଘଟଣା କହିଦେଲେ। ଆମେ ପଚାରିଲୁ ଆଜ୍ଞା ଦୁର୍ଘଟଣା କେମିତି ଜଣାନ୍ତୁ, ତାକୁ ଆକ୍ସିଡେଣ୍ଟର ରୂପ ଦେଇଦେଲେ ଆଜ୍ଞା। କେଉଁଥିପାଇଁ ଦେଲେ ନା, ଯେହେତୁ ଅତନ ବାବୁଙ୍କର ଲୋକ ମାରିଥିଲେ ଆଜ୍ଞା। ଆମେ ଡିଜିଙ୍କି ସେଇ କଥା ପଚାରିଲୁ ଆଜ୍ଞା, କୌଣସି ବାଇକ୍ ଅଛି ମେନ୍ଷ୍ଟାଣ୍ଡ ମାରି ଗାଡ଼ି ଚଲାଉଛି କି? ତାଙ୍କର ଫଟୋ ଦେଖିବେ, ତାଙ୍କ ଡେଡ଼ବଡ଼ି ପଡ଼ିଛି, ଗାଡ଼ିର ମେନ୍ଷ୍ଟାଣ୍ଡ ମରାଇ ତାଙ୍କ ଉପରେ ପଡ଼ିଛି। ହୁଏରାଜ କେନ୍ଦ୍ରାପଡ଼ା SP ନୀତି ଶେଖର, କେନ୍ଦ୍ରାପଡ଼ାର କଲେକ୍ଟର ବର୍ତ୍ତମାନ ଆମର କଲେକ୍ଟର ସମର୍ଥ ବର୍ମା ପୁରୀରେ ଉପସ୍ଥାପିତ, ଆଉ ଆମର କାଳନ୍ଦୀ ବେହେରା ଯିଏ ଆଇଏସ୍ଥିଲେ ଗୋପଥାନରେ ଅଛନ୍ତି, ସମସ୍ତେ କହିଲେ ଆଜ୍ଞା ଆକ୍ସିଡେଣ୍ଟ ହେଇଯାଇଛି ରାସ୍ତାର 22 ଫୁଟ ଦୂରରୁ ଫିଲ୍ମ ଷ୍ଟାଇଲ। ଆମ ସହିତ ସୂଚନା ଅଧିକାର କର୍ମୀ ଅଛନ୍ତି ଦିଲ୍ଲୀ ବାବୁ, ଏଇଠି ଏଇଥିପାଇଁ ମୁଁ ଆପଣଙ୍କ ପାଖକୁ ଏତେ ଲେଟ୍ରେ ଆସିଲି ଯେହେତୁ ଜଣେ ସୂଚନା ଅଧିକାରୀଙ୍କୁ ମଧ୍ୟ ଏଠି ବାଦ ପଡ଼ୁନାହାନ୍ତି। ଅନ୍ୟ ପରିବାର କଥା ତ ଆପଣ ଶୁଣିଲେ, 5 ପରିବାର କହିସାରିଲେଣି। ଏଠି କେନ୍ଦ୍ରାପଡ଼ା ସୂଚନା ଅଧିକାର କର୍ମୀ ଥିଲେ, ଯିଏ ଦୁର୍ନୀତିକୁ ସାମ୍ନାକୁ ଆଣୁଛି, ଯିଏ କରପ୍ସନ୍କୁ ବିରୋଧ କରୁଛି, ଲୋକଲୋଚନକୁ ଆଣୁଛି, ସେ ମଧ୍ୟ ଆକ୍ରୋଶର ଶିକାର ହେଉଛି କାହିଁକି? ଆଜ୍ଞା ଦେଖନ୍ତୁ, ସୂଚନା ଅଧିକାର ଆଇନ 2005 ବଳରେ ସରକାର କରିଥିଲେ ଯେ ଲୋକ ସତ୍ୟ ଜାଣିବେ, ସତ୍ୟ ଯେଉଁ କର୍ମୀମାନେ ସତ୍ୟ ଜଣାଉଛନ୍ତି ଲୋକଲୋଚନକୁ ଆଣୁଛନ୍ତି, ସରକାରଙ୍କର ମୁଖା ଖୋଲି ଯାଉଛି, ସରକାରଙ୍କ ମୁଖା ଖୋଲି ସରକାର ବଦନାମ ହେଉଛନ୍ତି, ମନ୍ତ୍ରୀ ବଦନାମ ହେଉଛନ୍ତି, ନେତା ବଦନାମ ହେଉଛନ୍ତି, ତେଣୁ ରାଗରେ ଆକ୍ରୋଶ ରଖି କାହାକୁ ହତ୍ୟା କରୁଛନ୍ତି, କାହାକୁ ଗାଡ଼ି ଚଳାଇ ଦେଉଛନ୍ତି, କାହାକୁ ଛିଡ଼ି ମାଡ଼ କରିଦେଉଛନ୍ତି, ଏମିତି ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର କରିକି ଲୋକଙ୍କୁ ମାରିଦେଉଛନ୍ତି। କିନ୍ତୁ ସରକାର ଜାଣିବା ଦରକାର କେତେ ଲୋକଙ୍କୁ ମାରିବେ, ସତ୍ୟ ଦିନେ ଦିନେ ପଦାକୁ ଆସିବ, ସତ୍ୟ ଆସିବ, ସରକାର ଭାଙ୍ଗିବ। ଏ ସରକାର ଖଣି ଡାଲି ପାଣି ବହୁତ ପ୍ରକାର ଦୁର୍ନୀତି କରିଛି, ଏମିତିକି ମହାପ୍ରଭୁ ରତ୍ନଭଣ୍ଡାର ବି ଦୁର୍ନୀତି କରିଛି। ସତ୍ୟକୁ ଲୁଚାଇବା ପାଇଁ ଏଠି ଐତିହ୍ୟ କରିଡ଼ର, ଐତିହ୍ୟ କରିଡ଼ର କାହା ସତ୍ୟରେ? ଯଦି ଐତିହ୍ୟ କରିଡ଼ର ଐତିହ୍ୟ ଯଦି ସୁରକ୍ଷିତ ନୁହଁ, ରତ୍ନଭଣ୍ଡାର ସୁରକ୍ଷିତ ନୁହଁ? 26 ଲକ୍ଷ ଖର୍ଚ୍ଚ କରିଛନ୍ତି RTI ତଥ୍ୟ ଆଜ୍ଞା, 22,27,900 ଖର୍ଚ୍ଚ କରିଛନ୍ତି। ଶୁଣନ୍ତୁ, ରତ୍ନଭଣ୍ଡାର ଏଠି ଲୁଚା ହେଉଛି, କାହିଁକି ଲୁଚା ହେଉଛି? ସରକାର ଯଦି ସ୍ୱଚ୍ଛ, ନବୀନ ବାବୁ ସ୍ୱଚ୍ଛ, ତାଙ୍କ ଆଇନ ମନ୍ତ୍ରୀ ସ୍ୱଚ୍ଛ, 5D ପାଣ୍ଡିଆନ ବାବୁ ସ୍ୱଚ୍ଛ, ତାହେଲେ ରତ୍ନଭଣ୍ଡାର ତଦନ୍ତ ରିପୋର୍ଟ ଆଜି ପର୍ଯ୍ୟନ୍ତ କାହିଁ ବିଧାନସଭାରେ ଉପସ୍ଥାପନ ହେଲାନି, କାହିଁ ସାର୍ବଜନୀନ ହେଲାନି? କେତେ RTI କର୍ମୀ କେମିତି ମର୍ଡର କରିକି ଜିନିଷ ତାପିଦେବେ? ସତ୍ୟ ଦିନେ ଦିନେ ପଦାକୁ ଆସିବ। ଓଡ଼ିଶାରେ କେମିତି କେତେ ଅଛନ୍ତି RTI କର୍ମୀ ଯେଉଁମାନଙ୍କୁ ମର୍ଡର କରାଗଲାଣି? ଶୁଣନ୍ତୁ, ବହୁତ ତ ପେପର ଖବରକାଗଜ TVରେ ବାହାରୁଛି, ବହୁତ ମାନେ କର୍ମୀମାନଙ୍କୁ କାହାକୁ ମରଣ ଆକ୍ରମଣ କରାହେଉଛି, କାହାକୁ ମିଛ କେସରେ ଫସିଆ ଯାଉଛି, କାହାକୁ ଜୀବନରୁ ମାରି ଦିଆଯାଉଛି, କାହାକୁ ଧମକିଆ ଯାଉଛି, କିଛି ମଧ୍ୟ ଆମର ସତ କହିବାକୁ ବାଧ୍ୟ ହେଉଛି। କିଛି ସୂଚନା ଅଧିକାର କର୍ମୀକି ମଧ୍ୟ ଲାଳିତ କରିକି ପଇସା ପତ୍ର ଦେଇକି ମୁହଁ ବନ୍ଦ କରିଦେଉଛନ୍ତି, କିନ୍ତୁ ସେଭଳି ସଂଖ୍ୟା ବହୁତ କମ। ସତ ପଦାକୁ ଆସିବା ଯେଉଁ କାମ, ସେ କାମ ମାନେ ଆପଣ ଆଜ୍ଞା ସତ ପଦାକୁ ଆସିବ, ସତ୍ୟ ପାଇଁ ଲଢ଼େଇ ଜାରି ଅଛି, ଆଉ ଲଢ଼େଇ ମଧ୍ୟ ଜାରି ରହିବ। ଏଇଠି ଯେଉଁ ପରିବାର ଗୁଡ଼ିକ ଏକାଠି ହେଇଛନ୍ତି, 21 ପରିବାର 21 ସରିଯାଇଛି, ସେମାନଙ୍କ ଦୁଃଖ ସରିନାହିଁ, ଏଇଠି ପରି କଥା କୁହନ୍ତୁ, ପିହୁ କଥା କୁହନ୍ତୁ, ରଞ୍ଜନ ଦାସ କଥା କୁହନ୍ତୁ, ଯେଉଁ ଅଭିଯୋଗ ସେମାନେ କରୁଛନ୍ତି ଯେଠି ଶାସକ ଦଳର ନେତା ମନ୍ତ୍ରୀ ସାମିଲ ଥିବାରୁ ସେମାନଙ୍କ ଯେଉଁମାନେ ଅଭିଯୁକ୍ତ ସେମାନଙ୍କ ଉପରେ ଆକ୍ସନ ହେଉନାହିଁ, ଏଇ ଅଭିଯୋଗ ସେମାନେ କରୁଛନ୍ତି। ଆପଣ ଟିକେ ରିଆକ୍ଟ କରିଦିଅନ୍ତୁ, ଏଇଠି ପରି, ପିହୁ ଆଉ ରଞ୍ଜନ ଦାସ 3ଟି କେସ୍ ଆପଣ ଶୁଣିଲେ ଏବେ, ପ୍ରଥମେ 3ଟା ଶୁଣିଥିଲେ। ଦେଖନ୍ତୁ, ଏଇ ଯେଉଁ 3ଟି କେସ୍ ଆପଣ ବର୍ତ୍ତମାନ ସେମାନଙ୍କର ପରିବାର ଆସିଛନ୍ତି, ତାଙ୍କୁ ମୁଁ ନିଜ ତରଫରୁ ଇଏ ଜଣାଉଛି ଯେ ସେମାନେ ନ୍ୟାୟ ପାଆନ୍ତୁ, ଜଗନ୍ନାଥ ବି ତାଙ୍କୁ ନ୍ୟାୟ ଦେବେ, ଆଉ ସେମାନେ ଆଇନ ଉପରେ ଭରସା ରଖନ୍ତୁ, ନିଶ୍ଚୟ ଆଇନ ଠିକ୍ ଭାବରେ ବାଟ ଦେବ। ଆପଣଙ୍କର ମାନବ ପ୍ରେମୀ କଥା ସାରା ଓଡ଼ିଶା ଜାଣିଛି, ମୁଁ କହିବା ଅଧିକା ନାହିଁ। ଯେଉଁମାନେ ମୋବାଇଲ ଧରୁଛନ୍ତି ଜାଣିଛନ୍ତି ମାନବ ପ୍ରେମୀଙ୍କର କ'ଣ ତାଙ୍କର ହେଇଛି, ତାଙ୍କର କ'ଣ ଅସୁବିଧା ଥିଲା, କ'ଣ ଥିଲା, ତାଙ୍କ କେସ୍ କୋର୍ଟରେ ଜୁଡ଼ିସିଆଲରେ ଅଛି ବର୍ତ୍ତମାନ, ତେଣୁ ସେ ବିଷୟରେ ମୁଁ ଯାଉନି। ଆଉ ଛୋଟ ଛୁଆଟି କଥା, ସେ ନିଶ୍ଚୟ ମାଆଟି ନ୍ୟାୟ ପାଇବ, ଆଉ ଆପଣଙ୍କର ନ୍ୟାୟ ପାଇବ। ସମସ୍ତେ ଆଇନ ଉପରେ ଭରସା ରଖନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାର ଭିତରେ କୌଣସି ଲୋକ କହିପାରିବେ କି ନ୍ୟାୟଟା ଆପଣ କେବେ ଦେବେ? ପ୍ରଥମେ ଯେତେବେଳେ BJD ସରକାର ଆସିଲା, ନବୀନ ପଟ୍ଟନାୟକ ଭାରି ସ୍ୱଚ୍ଛତା ଦେଖାଇଲେ, ସେତେବେଳେ କମଳା ଦାସ, ପ୍ରଶାନ୍ତ ନନ୍ଦ ଆଉ ଅଲଗା ନେତାମାନଙ୍କୁ ସାଙ୍ଗେ ସାଙ୍ଗେ କାଢ଼ିଦେଲେ। ବର୍ତ୍ତମାନ ଆପଣଙ୍କର ମୁଖ୍ୟମନ୍ତ୍ରୀ କିଏ, ପାଣ୍ଡିଆନ ନା ନବୀନ ପଟ୍ଟନାୟକ? ପ୍ରଥମେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କର ନବୀନ ପଟ୍ଟନାୟକ ମୁକ ଆଉ ବଧିର, ଆଉ ଯିଏ ମୁକ ବଧିର ଆଉ ଅନ୍ଧ ବି,
ଯିଏ ଗୋଟେ ମାଆର ଦୁଃଖ ବୁଝିପାରୁନି, ଯିଏ ଗୋଟେ ଭାଇର ଦୁଃଖ ବୁଝିପାରୁନି, ଗୋଟେ ପୁଅର ଦୁଃଖ ବୁଝିପାରୁନି, ସିଏ କିଏ ନ୍ୟାୟ ଦେବ? 21 ବର୍ଷ ଶାସନ କଲେଣି ଆପଣ, ଛୁଆ ହଜିଛି 21 ବର୍ଷ ଶାସନ, 8 ମାସ ହେଇଗଲା, ପୋଲିସ ଇନକ୍ୱାରି କଲା, ଠିକ ଅଛି ଆପଣ କହିବେ ଇନକ୍ୱାରି କଲା, କ୍ରାଇମ୍ବ୍ରାଞ୍ଚ ଇନକ୍ୱାରି କରୁଛି ବୋଲି ତା ପରିବାରକୁ କୁହାହେଉଛି, କିନ୍ତୁ ଏବେ ଏପର୍ଯ୍ୟନ୍ତ କୁହାଗଲାନି କ'ଣ ହେଲା? ଛୁଆ କେସ୍ ତାର କ୍ରାଇମ୍ବ୍ରାଞ୍ଚ ତଦନ୍ତ କରୁଛି, ସେ ମାଆଟି ନ୍ୟାୟ ପାଇବ ନିଶ୍ଚୟ, ତେଣୁ ଆଇନ ଉପରେ ଭରସା ରଖାଯାଉ, ଆଇନ ଉପରେ ଭରସା ରଖାଯାଉ, ଯେଉଁଠି ଯାହାର ପ୍ରୋବ୍ଲେମ୍ ରହୁଛି ସେ ସିଧା ଆପଣଙ୍କର 5T କି ଆସିକରି ଆପଣଙ୍କର ଯେଉଁ ଡିସ୍କସନ୍ କଲେ ମୁଁ ଭାବୁଛି ଆର କିଛିଟା ଅଧିକ ଡେଭଲପ୍ ହୋଇପାରିବ କେସ୍ ଗୁଡ଼ାକ, ଯେଉଁ କେସ୍ ଗୁଡ଼ାକ ରହିଛି, ଆଉ ଖାଲି ଆମେ ସବୁ କେସ୍କୁ ରାଜନୀତିକୁ ନେଇକରି ସିଏ ମନ୍ତ୍ରୀ ଲୋକ, ସିଏ ହେଉଛି ଆଇନ ମନ୍ତ୍ରୀ, ସିଏ ଇଏ ମନ୍ତ୍ରୀ, ସିଏ ସରପଞ୍ଚ, ସିଏ ଖାଲି ସବୁ କଥାକୁ ରାଜନୀତିକ ନ ନେଇ ପ୍ରକୃତ ତଥ୍ୟ ସେ କହିଲେ ଆମ ଜୁଡ଼ିସିଆଲ୍ ଅଛି, କୋର୍ଟ ଅଛି, ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି, କୋର୍ଟ ଦ୍ୱାରା ଆମେ ନ୍ୟାୟ ପାଉଛେ, ଆମେ ତେଣୁ କୋର୍ଟ ଦ୍ୱାରା ଆମେ ନ୍ୟାୟ ପାଉଛେ। ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି, ମାଉସୀ ରୁହନ୍ତୁ, ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି, ଆପଣ କହୁଛନ୍ତି ନବୀନ ବାବୁ ନ୍ୟାୟ ଦେବେ, ଆମେ ଏଗ୍ରି ହେଲୁ, ଏବେ RTIର ତଥ୍ୟ ଆସୁଛି ନବୀନ ବାବୁଙ୍କ 5T ଟ୍ୱିଟର କିଏ ଚଲାଉଛି, ଫେସବୁକ୍ କିଏ ଚଲାଉଛି, ତାଙ୍କ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜଣା ନାହିଁ, ଡିଜି ନିଜେ ମଧ୍ୟ ଟ୍ୱିଟ୍ ଦେଖୁନାହାନ୍ତି, ମନ୍ତ୍ରୀ ବି ଦେଖୁନାହାନ୍ତି, କିଏ ଦେବ ନା? ମୁଁ ଆସିବି ଆପଣଙ୍କ ପାଖକୁ। ଏଠି ରୁବି କୁମ୍ଭାର ଅଛନ୍ତି, ଯେ ବରଗଡ଼ର ହାଜତ ମୃତ୍ୟୁ କଥା ଆପଣ କୁହନ୍ତୁ, ଆପଣ ନ୍ୟାୟ ପାଇଲେ? ଏ ଯେଉଁ ଲଢ଼େଇ କରୁଛନ୍ତି ନ୍ୟାୟ ପାଇଁ, ଆପଣ ଲଢ଼େଇ କରୁଛନ୍ତି, ଆପଣଙ୍କ ସ୍ୱାମୀଙ୍କୁ ବାଡ଼େଇ ବାଡ଼େଇକି ପୋଲିସ ମାରିଦେଲା, ଏଠି ପୋଲିସ ହତ୍ୟାକାରୀ, ତ ନ୍ୟାୟ କିଏ ଦେବ କୁହନ୍ତୁ? ସେ କହିସାରନ୍ତୁ ଆପଣ କହିବେ, କୁହନ୍ତୁ। ସମସ୍ତଙ୍କୁ ମୋର ନମସ୍କାର, ମୁଁ ଆଜି ବରଗଡ଼ରୁ ଆସିଛି ରୁବି କୁମାର ଗୋବିନ୍ଦଙ୍କ ମାନଙ୍କ ତାଙ୍କ ସ୍ତ୍ରୀ କହୁଛେ, ଆଜି 4 ମାସ ହେଇଗଲା September 25 ପୋଲିସମାନେ ରାତି ନେଇକରି ବି ମୋର ସ୍ୱାମୀକୁ ପୋଲିସ ହାଜତରେ ପିଟି ପିଟି ମାରି ଦେଇଛନ୍, ତାଙ୍କର ପଚାଡ଼େ ଏତେ ଦାଗ ଅଛି, ଫେର୍ ବି ସେମାନେ କହୁଛନ୍ ଚକାର ଦାଗ ଆଗରି, ସେମାନେ ସେ ଜିନିଷଟାକେ ପୋଷ୍ଟମର୍ଟମରେ ବି ନେଇଦେବା, CCTV ଫୁଟେଜ୍ ଦେଖ କହିଲେ ସେଟା ବି ନେଇଦେବା, ଯେହେତୁ ଆମର ବରଗଡ଼ରେ କଲେକ୍ଟର ଅଛନ୍, SP ଅଛନ୍, ସେମାନଙ୍କର ପାସ୍କେ ବି ଯାଇକରି ଗଲେ ଆମେ ଦରସ୍ତ ହେଇକରି ସେ ମଜବୁର ଆସିକରି ଆମେ ପୁରୀକୁ ଓହ୍ଲେଇଛୁ, ସେମାନେ ଆମର କଥା ଶୁଣିଲେନି। ଆଜି ଆମେ ଜଗନ୍ନାଥ ମହାପ୍ରଭୁ କହୁଛି କି ମୁଇଁ, ଯେ କି ଆମର ନବୀନ ପଟ୍ଟନାୟକ, ଯେ କି ଆମର ମୁଖ୍ୟମନ୍ତ୍ରୀ, ସେ ତାଙ୍କର ବୁଦ୍ଧି ଦଉନ୍, ଯେ କି ଯେନ୍ ଆମେ ଗରିବ ଯେନ୍ 21 ପରିବାର ଯେନ୍ 21 ହେଇଛୁଁ, ସେଥିଲାଗି ବୋଲିକରି ଯଦି ଆମକେ CBI ତଦନ୍ତ ନାଇଁ ଦେଇପାରବେ ବୋଲେ ଆମକୁ ଇଚ୍ଛା ମୂର୍ତ୍ତି ଦେଇଦେଉନ୍, ଯଦି ଆମର ତ ଯେ ରୋଜଗାର ଥିଲା, ଯେ କି ଆମକୁ କମେଇକରି ଖୋଦରା, ସେ ତାକେ ନେଇକରି PTPT ସୋଚ ତାକେ ମାରି ଦେଉଛନ୍, ତ ଆମେ କାହାର ଲାଗି ରହିମୁ? କାହାର ଲାଗି ମୋର 2 ଛୁଆ ଅଛନ୍, 4 ବରଷ 5 ବରଷ ହେଉଛେ, ଆମେ କାହାର ଦ୍ୱାରାକେ ଯିଏ ରହିପାରମୁ? ଯଦି ଆମକୁ ନ୍ୟାୟ ଦେଇ ନାଇଁ ପାରବାର, ଯଦି ଆମକେ ଯଦି ସୋଚ ନେଇକରି PTPT ମାରି ଦେଉଛନ୍, ତ କାହାର ଲାଗି ପୋଲିସ ହେ? କାହାକେ ଆର ଭରସା କରମୁ? ଆର ଦୁନିଆରେ ବାଟ ଚାଲମୁ? ଯଦି ନ୍ୟାୟ ନ ଦେଇପାରୁଛନ୍ତି ତାହେଲେ ଇଚ୍ଛା ମୃତ୍ୟୁ ଦିଅନ୍ତୁ। ଇଏ ଜଣେ ମା, ତାଙ୍କର ମଧ୍ୟ 2 ପିଲା ଅଛନ୍ତି। ଆମକୁ ISC ମ୍ୟାଡ଼ାମ ନିଜେ କହିଲେ କି ଆମେ ଧରିବୁନି ଦୋଷୀକୁ, ତମେ ଆମର କ'ଣ କରୁଛ ଯା କର। SP ସାର୍ କହିଲେ କି ଯଦି ପିଲାଟା ଦେଖିଛି ତାକୁ ଘରେ ଆଣିକି ପଚାର ଭଲରେ। ଆମେ ପିଲାଟାକୁ ପଚାରିଲୁ ତାଙ୍କ କଥାରେ, ତାଙ୍କ ଘର ଲୋକ ଆମକୁ ବାଡ଼େଇକି ମାରିକି ଗାଁରୁ ତଡ଼ିଲେ, ଓଲଟା କହିଲେ କି ମୋ ପିଲାକୁ ବିଷ ଦେଇଦେଲେ, ମିଛ ଗୋଟେ ନାଟକ ତାମସା କରିଦେଲେ। ଆମେ ଯାଇକି ଏମ୍ସରେ ପହଞ୍ଚିଲା, ଆସିକି ପିଲା ଯାଇକି ଦୁଆରେ ଖେଳୁଛି ସାଙ୍ଗେ ସାଙ୍ଗେ, ସେଇ ଦିନ ତାଙ୍କର ଘଟଣା। ସକାଳେ କହିଲେ କି ମୋତେ ବିଷ, ଆମ ପିଲାକୁ ବିଷ ଦେଇଦେଲା, ତଣ୍ଟି ଚିପିକି ମାରିଦେଉଛି, ଏମିତି ଇଆଡ଼ୁ ସିଆଡ଼ୁ କଥା କହିକି ଚାରିଆଡ଼େ ଭାଇରାଲ କଲେ, ପୋଲିସ ଷ୍ଟେସନ ଯାଇକି ଆମ ନାଁରେ କେସ୍ କଲେ। ISC ନିଜେ ବି କହିଲେ ନା, ହଁ ପିଲା ପରା କହୁଛି ତାକୁ ବିଷ ଦେଇଦେଇଛ, ଗୋଟେ ପିଲା ସାଙ୍ଗେ ସାଙ୍ଗେ ଯାଉଛି, ଯେ ତାକୁ ବିଷ ଦେଇଛି ତ ଗଡ଼ବଡ଼ ହେଉଥିବ, ପରିବାରଟେ ନା ପାଇବ କେମିତି? ମୂଳରୁ ତ ତଦନ୍ତ ବାଟ ବଣା ହେଲା, ଏଇ ଅଭିଯୋଗ ସବୁ ପରିବାର ଦେଖନ୍ତୁ, ଏ ମାଉସୀ ବସିଛନ୍ତି, ଇଏ ହେଉଛନ୍ତି ଅକ୍ଷୟ ପୋଥାଳ, ତାଙ୍କ ମା, କୁହନ୍ତୁ ଉଦଳାରୁ ଆସିଛନ୍ତି, ମୟୂରଭଞ୍ଜ ଉଦଳାରୁ, ଏଠି କ'ଣ ରାଜନୀତି ଅଛି? ମୟୂରଭଞ୍ଜ ଉଦଳାରେ ମୋ ଘର, ମୋ ପୁଅ ଏଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲା ଆପଣଙ୍କର ଖଣ୍ଡଗିରି ଛକରେ ଯେଉଁ ଭୂଜଳ ଭବନ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତା ସ୍ତ୍ରୀ ଟିକେ ଉଦ୍ଧତ, ଯାହା ହଉ ଏମିତି 2 ଜଣଙ୍କର ଝଗଡ଼ା ହେଲା ପରେ ସିଏ ସାଇ ରେସିଡେନ୍ସି ଗେଷ୍ଟ ହାଉସ୍ରେ ରହିଥିଲା, 15-20 ଦିନ ରହିଥିଲା, ଘରକୁ ଯାଇଥିଲା, ଘରୁ ରାତିରେ ଫେରିଛି, ତା ପରଦିନ ଥାଏ 15 ତାରିଖ ମୁଁ ତା ସାଙ୍ଗେ ସହିତ କଥା ହେଇଛି, ଯେ ମୋର ଗୋଟେ ବୋଲି ପୁଅ ଆଉ କେହି ନାହାନ୍ତି, ହଜବେଣ୍ଡ ମରି ଯାଇଥିଲେ, ସେ କହିଲା ମୁଁ କାଲି ଘରକୁ ଯିବି। ତା ପରଦିନ 2 ପାଖରୁ ମାନେ 16 ଦିନ 2 ପାଖରୁ ମୁଁ ଫୋନ୍ କରୁଛି, 3 ଦିନ ପରେ ଯାଇକି ଆପାର୍ଟମେଣ୍ଟର ବି ସିଏ ଖଣ୍ଡ ବରମୁଣ୍ଡାରେ ଗୋଟେ ଆପାର୍ଟମେଣ୍ଟ କିଣିଥିଲା, ସେଇଠି ରୁହେ ତା ସ୍ତ୍ରୀ ସହିତ, ଯାଇକି ଯେତେବେଳେ ଆପାର୍ଟମେଣ୍ଟରୁ ଖବର ଗଲା ଯେ ମାଉସୀ ଆପଣଙ୍କ ପୁଅର ଡେଡ଼ବଡ଼ି କ୍ୟାପିଟାଲ ହସ୍ପିଟାଲରେ ପଡ଼ିଛି। ଆଚ୍ଛା ଦେଖନ୍ତୁ ମୁଁ ଫୋନ୍ କରୁଛୁ, ସେ ସେ ଲଜ୍ରେ ଥିଲା, ଲଜ୍ ମାଲିକ ଜାଣିଛି ମୋ ପୁଅକୁ କିଏ ମର୍ଡ଼ର କଲା, ତେଣୁ ମୁଁ ଭଲ ଭାବରେ ଜାଣେ ଲଜ୍ ମାଲିକଙ୍କ ଘର ହେଉଛୁ ପିପିଲି, ଆଉ ପ୍ରଦୀପ ମହାରଥୀଙ୍କ ଘର ପିପିଲି, ଆଉ ଯିଏ ଇନଭେଷ୍ଟିଗେସନ୍ ଅଫିସର ଥିଲେ ରାକେଶ ସାମନ୍ତରାୟ ତାଙ୍କ ଘର ବି ପିପିଲି, ସେ 3 ଜଣ ସେମାନେ କେସ୍ଟାକୁ ପୁରା ଫଲ୍ସ କରିଦେଲେ। ତାପରେ ହତ୍ୟାକାରୀ ହେଉଛନ୍ତି ଲଜ୍ ମାଲିକ ଜାଣିଛି, ଆଉ ଅଫିସ୍ ଷ୍ଟାଫ୍ ଆଉ ତା
ସ୍ତ୍ରୀ ତା ଶ୍ୱଶୁର ଘର ଆଉ ସେ ଅଫିସ ଷ୍ଟାଫ ଗୋଟେ ଆପଣ ପୁଅକୁ ହତ୍ୟା କରାଯାଇଥିଲା ହତ୍ୟା କରାଯାଇଛି ଏଇ ଦେଖନ୍ତୁ ଆଜ୍ଞା ମୋତେ କହିଲେ ଖଟରୁ ପଡ଼ିକି ମରିଛି ଯେତେବେଳେ ମୁଁ ଶରତ ସାହୁଙ୍କୁ ଦେବାକୁ ଗଲି ଏଫଆଇଆର କପି ସିଏ ମୋତେ ଠେଲି ଠେଲି ଗୋଟେ କନେଷ୍ଟବଳ ହାତରେ ପଠେଇଲେ ଏ ବୁଢ଼ୀ ତୋ ପୁଅ ତ ଖଟରୁ ପଡ଼ିକି ମରିଛି ତୁ କିଆଡ଼େ ଆସିଛୁ ଯା ପଳା ଯା ରାକେଶ ସାମନ୍ତରାୟ ଗାଳି ଦେଲେ ଏମିତି ମୁଁ ଦଶ ଥର ଆଜ୍ଞା ନବୀନ ନିବାସକୁ ଯାଇଛି ତାପରେ ହାଇକୋର୍ଟରେ ରିଟ୍ ପିଟିସନ କଲି ଏସ୍କେ କିନ୍ତୁ ନ୍ୟାୟ ମିଳୁନି ଆପଣଙ୍କୁ ନା ଇଏ ଗୋଟିଏ ମାମଲା ଆପଣ ଶୁଣିଲେ ଏଠି ରୁବି କୁମ୍ଭାର ମାମଲା ଆପଣ ଶୁଣିଲେ ନା ସାର୍ ଶୁଣି ସାରନ୍ତୁ ମୁଁ ଆସିଲେ ଆଉ ଥରେ ଆପଣଙ୍କୁ ପାଖକୁ ଅନ୍ୟମାନେ ଯେଉଁମାନେ କହିନାହାନ୍ତି ଟିକେ କହିଦିଅନ୍ତୁ ମୁଁ ତାପରେ ଆସିବି ଆପଣଙ୍କ କୁହନ୍ତୁ ଠିକ୍ ସବିତା ତ୍ରିପାଠୀ ଗଞ୍ଜାମରୁ ଆସିଛି ମୁଁ ଜଣେ ଆଶାକର୍ମୀ ମୋର ମୁଁ ଜଣେ ଆଶାକର୍ମୀ ମୋତେ ଅଜିତ କୁମାର ଦାସ ଡାକିଲେ ତା ଘରକୁ ସମିତି ସଭ୍ୟ ତାକୁ ଇଞ୍ଜେକ୍ସନ୍ ଇନ୍ସୁରାନ୍ସ ଦେବା ପାଇଁ ଡାକିଲା ବାହାନା କରିକି ମୁଁ ଯେତେବେଳେ ବାହାନା କରି ମୋତେ ଡାକିଲା କବାଟ ଦେଇଦେଲା ମୋତେ ପୁରା ଲୁଗାପଟା ଝିକିଦେଲା ମୁଁ ତୋର ଭୟଭୀତ ହୋଇ ଘରୁ ଯେତେବେଳେ ଆସି ମୋ ସ୍ୱାମୀ କହିଲେ ମୋ ସ୍ୱାମୀକି ବାଡ଼ାପିଟା କରି ଦାଣ୍ଡ ମଝିରେ ପୁରା ଆମ ଦୁଇ ଜଣ ଯାଉ ମୋତେ ଲଙ୍ଗଳା କରି ପିଟିଲା ମୋତେ କହିଲା ପେଟ୍ରୋଲ ପକାଇ ପୋଡ଼ିଦେଇ ତୁ ନ ଯିବୁ 15 ତାରିଖର ଘଟଣା ସେପ୍ଟେମ୍ବର 15 ତାରିଖ ଅକ୍ଟୋବର 15 ତାରିଖର ଘଟଣା ରବିବାର ଯେ ଏଠି କାହାକୁ ମାରିଥିଲେ ଆପଣ ସ୍ୱାମୀକୁ ହଁ ସ୍ୱାମୀକୁ 16 ତାରିଖ ଦିନ ମାରିଦେଲା ଗୋଟେ ଘରୋଇ ହସ୍ପିଟାଲରେ ପକାଇକି ତାକୁ ଜବରଦସ୍ତି ବିଷ ପିଆଇଦେଲା ଅଜିତ କୁମାର ଦାସ ସ୍ୱାମୀ ସଭ୍ୟ ଏମାନେ କ'ଣ ରାଜନୀତିର ନାହାନ୍ତି ଆପଣ କହୁଛନ୍ତି ମୁଁ ମୋତେ ଦ୍ୱାର ଦ୍ୱାର ହେଇକି ଆଜି ପର୍ଯ୍ୟନ୍ତ ମାନେ ଜବରଦସ୍ତି ପାଖକୁ ଯାଇଛି କୁହନ୍ତୁ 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 କ'ଣ ମାନେ ଆପଣ ସବୁଠି ହେଇଗଲେ ନିରାଶ ହେଲେଣି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଠାକୁରଙ୍କ ପାଖକୁ ଆସିଛନ୍ତି ନା ନଦେଲେ ଆମେ ଆମକୁ ଇଚ୍ଛା ମୃତ୍ୟୁ ମାମଲା ଦିଅନ୍ତୁ ଇଏ ଜଣେ ଶୁଣୁଥିଲେ ମହିଳାଙ୍କ କଥା ଶୁଣୁଥିଲେ ଏଠି ବି ତ ରାଜନୀତି ଅଛି ଆପଣ କୁହନ୍ତୁ କାହିଁକି ଆରେଷ୍ଟ କରାହଉନି ଆହୁରି କେତେ ପରିବାର ଅଛନ୍ତି ମଉସା ଆପଣ ଆପଣ କୁହନ୍ତୁ ମଉସା ମଉସା କୁହନ୍ତୁ ମୋ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା ଆଉ ଜମ୍ମୁ ଥାନା ଖନାସି ପଞ୍ଚାୟତ ମୋ ପୁଅକୁ ଘରୁ ରାତି ଫୋନ୍ କରିକି ଡାକି ନେଇକି ସେମାନେ ନିର୍ମମ ଭାବରେ ହତ୍ୟା କରୁଛି ପୁଅଙ୍କ ନାଁ ସୌରଭ ମଣ୍ଡଲ ମୋ ନାଁ ହେଉଛି ସୁନୀଲ ମଣ୍ଡଲ ପୁଅ ନାଁ ହେଉଛି ସୌରଭ ମଣ୍ଡଲ ପୁଅକୁ ନେଇକି ସେ ନିର୍ମମ ଭାବରେ ହତ୍ୟା କରିଛି ଆଇସି ପାଖରୁ ଦିଆ ହେଇଥିଲା ଯେତେଲା ସେ ଆଇସି ଫାଷ୍ଟରେ ଯେତେଲା ନେଇନି ତାପରେ ଯାଇକି ପୁଣି ଆମ ପୁଅକୁ ନେଇକି କଟକ ମେଡ଼ିକାଲରେ ଆସିଥିଲି ତା ପରଦିନ ପୁଅ ଡେଡ୍ ହୋଇଗଲା ଡେଡ୍ ବଡି ଯେତେବେଳେ ନେଇଯିବି ସେତେବେଳେ ସେ ଇଏ ହଁ ମୁଣ୍ଡର ବାଡ଼ାଇଛି ସେଇଟା ସେ ଇଏ ଦେଇନି ପୋଷ୍ଟମର୍ଟମ୍ ରିପୋର୍ଟ ଏପର୍ଯ୍ୟନ୍ତ ଆମର ଦେଇନି ଆଉ କେବେକାର କଥା କହୁଛନ୍ତି ଏଇଟା ଆଜି ବର୍ଷରେ ଆଉ ଦୁଇ ଦିନ ବାକି ଅଛି ବର୍ଷେ ପୁରିଗଲା ହଁ କିନ୍ତୁ ପୋଲିସ ଠିକ ତଦନ୍ତ କଲାନି ପୋଲିସ କିଛି ତଦନ୍ତ ବାଡ଼େଇକି ମାରିଥିଲା ତାକୁ ଧରଲାନି ଖନାସି 3 ପଞ୍ଚାୟତ ଲୋକ ସେ ଯାଇଥିଲା ସେ ସମସ୍ତ 3 ପଞ୍ଚାୟତ ଲୋକ ସବୁ ଯାଇଥିଲା ଯିବା ପୂର୍ବ ଯିବା ସାଙ୍ଗେ ସାଙ୍ଗେ ସେ ପୋଲିସ ବାଲା କେମିତି କ'ଣ ଖବର ପାଇଲା ଖବର ପାଇକି ଆସିକି ଆସାମକୁ ନେଇଗଲା ଆଚ୍ଛା ଆସାମକୁ ନେଇକି ଯାଇକି ସେ ବାହାରେ କେଉଁଠି ରଖିଥିଲା ଜେଲରେ ବି ଦେଇନି ସେ ଠିକ୍ ଅଛି ମୁଁ ଆସିବି ଏଇଠି ଆପଣ ଟିକେ କୁହନ୍ତୁ ଏଇଠି ଆପଣ ଶୁଣିଲେ ଏଇଠି ମାଆଙ୍କ ଦୁଃଖ କଥା ଶୁଣିଲେ ଏଇଠି ଯେଉଁ ମା ପରି କଥା ହଉ ପିହୁ କଥା ହଉ ଆଦିତ୍ୟ ଦାସ ହଉ ଇଏ 3 ମାଆଙ୍କୁ ଆପଣ ଦେଖିଲେ ତାଙ୍କର ଦେଖନ୍ତୁ ମାସ ମାସ ଧରି ମାଆମାନେ ନ୍ୟାୟ ପାଇପାରିଲେ ନାହିଁ ଆଜି ଆପଣଙ୍କ ଜରିଆରେ ଏମାନେ ଆସିକରି ବିଶ୍ୱର ଠାକୁର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆସିକି ତାଙ୍କ ପିଲାର ଖୋଜଖବର ନେବା ପାଇଁ ଆସି ଅଧିଆ ପଡ଼ିଲେ ଲଜ୍ଜା ମାଉଣ୍ଟ ନବୀନ ପଟ୍ଟନାୟକ ତୁମକୁ ତୁମ ସରକାରକୁ ଲଜ୍ଜା ମାଉଣ୍ଟନି ଯଦି ଏସ୍ଆଇଟି ଫେଲ୍ ଯଦି ପୋଲିସ ଫେଲ୍ ଯଦି କ୍ରାଇମବ୍ରାଞ୍ଚ ଫେଲ୍ ତାହେଲେ ତୁମେ କାହିଁକି ରେକମେଣ୍ଡ କରୁନ ସିବିଆଇକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହୋମ୍ ମିନିଷ୍ଟରକୁ କାହିଁକି ରେକମେଣ୍ଡ କରୁନ ସିବିଆଇ ଇନକ୍ୱାରି କର ବୋଲି ତାଙ୍କର ଦାବି ହେଉଛି ସିବିଆଇ ଇନକ୍ୱାରି କରାଯାଉ ତାହେଲେ ସିବିଆଇ ବାହାର କରିବ ହ୍ୱାଟ୍ ଇଜ୍ ଦ ଫ୍ୟାକ୍ଟ ପ୍ରକୃତରେ ତାଙ୍କ ପିଲା କୁଆଡ଼େ ଗଲା କିଏ ତାଙ୍କ ହେଉଛି ଆଦିତ୍ୟକୁ କିଏ ହେଉଛି ମାରିକି ଖଣ୍ଡ ଖଣ୍ଡ କଲା ତେମେ ତୁମ ଏସ୍ଆଇଟି କ'ଣ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ତମେ ସେଇ ପୋଲିସ ବାଲାକୁ ଦେବ ଯୋଉ ପୋଲିସ ବାଲା ଇନକ୍ୱାରି କରୁଛି ଟିକେ ଶୁଣନ୍ତୁ ସେ ଯୋଉ ରୁବି କୁମ୍ଭାର ତାର ହଜବ୍ୟାଣ୍ଡ ଯିଏ ବିନା ଦୋଷରେ ତାକୁ ପୋଲିସ ଥାନା ଭିତରେ ବାଡ଼େଇ ବାଡ଼େଇ ମାରିଦେଲା ସେଠି ପୋଲିସ ହେଉଛି ହତ୍ୟାକାରୀ ସେଠି ଇନକ୍ୱାରି କରିବ କିଏ ଆଜ୍ଞା ପୋଲିସ ହେଉଛି ବିଜେଡି ଦଳର କର୍ମୀ ପୋଲିସ ହେଉଛି ବିଜେଡି ଦଳର କର୍ମୀ ବିଜେଡି ଦଳର ବିଧାୟକ ବିଜେଡି ଦଳର ମନ୍ତ୍ରୀ ଯାହା କହିବେ ପୋଲିସ ସେୟା କରିବେ ଆପଣଙ୍କର ମୁଁ ହଉଛି ଗୋଟେ ଉଦାହରଣ ଦଉଛି ବାସଳି ସେଇ ଥାନାରେ ବାଡ଼ିଆ ବାଡ଼େଇ ବାଡ଼ି ମାରିଦେଲେ ତାଙ୍କୁ ବାଡ଼େଇ ବାଡ଼ି ମାରିଦେଲେ ସଟର ଆଗରୁ ଥିଲା ହଉଛି ଆଡଭୋକେଟ୍ ଥିଲେ କ'ଣ ହେଲା ଆଜ୍ଞା ଚାଲିଗଲା ରିପୋର୍ଟ ହେଇଗଲା ନାଇଁ ପୋଲିସ ମାରିନି ତେଣୁ ବର୍ତ୍ତମାନ ଜିନିଷ ହେଉଛି ସାରା ଓଡ଼ିଶା 5 କୋଟି ଲୋକ ଜାଗ୍ରତ ହୁଅନ୍ତୁ 117 ଆମେ 117 ବୋଲି କିଛି ମାନିବୁନି ସମସ୍ତଙ୍କୁ ମାରିଦେବୁ ସମସ୍ତଙ୍କୁ ଜାଳିଦେବୁ ମାନେ ଇଏ ହେଉଛି ସଂଖ୍ୟାର ଅହଙ୍କାର ଏ ପୋଲିସ ନାଁରେ ଅଭିଯୋଗ ଏଠି ପୋଲିସ ବାଡ଼େଇ ବାଡ଼େଇ ମାରିଦେଉଛି ଦେଖନ୍ତୁ ଏଇ ଯେଉଁ ଯେତେବେଳେ ଘଟଣା ଗୁଡ଼ିକୁ ଆମେ ଶୁଣିଲେ ପ୍ରକୃତରେ ଆମକୁ ଲଜ୍ଜା ଲାଗିବା କଥା ଏ ଓଡ଼ିଶାରେ ଏକ ଶାସନ ବ୍ୟବସ୍ଥା କ'ଣ ଚାଲିଛି ଏ ଘଟଣା ଗୁଡ଼ିକ ମରଣ ମାନେ ମରମାତ୍ମକ
ଯନ୍ତ୍ରଣାଦାୟକ ଘଟଣା। ଏ ଘଟଣାରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ତାଙ୍କୁ ସରକାର କାହିଁକି ଘଣ୍ଟ ଘୋଡ଼ଉଛି? ଏତିକି ଶୁଣୁଛି ନା, ଇଏ ଶୁଣିବା ପଛରେ ଆମେ ଜାଣିବା ଦରକାର 21 ବର୍ଷ ଭିତରେ ଓଡ଼ିଶାରେ ଯେଉଁ ସ୍ୱଚ୍ଛ ଶାସନ ବୋଲି ଯେଉଁମାନେ ଡେଣ୍ଡିମ ପିଟୁଛନ୍ତି, ସ୍ୱଚ୍ଛ ଶାସନ ନାହିଁ, ଏଠି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଏଠି ଗଣତାନ୍ତ୍ରିକ ପଦ୍ଧତିରେ ସରକାର ଚାଲିନି, ଏଠି ବିଧାନସଭା ବସିପାରୁନି, ଏଠି ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି, ଅଗଣତାନ୍ତ୍ରିକ ଉପରେ ଦେଶ ରାଜ୍ୟ ଚାଲିଛି। ଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର 4.5 କୋଟି ଲୋକଙ୍କୁ ଭକୁଆ ବନେଇ କେବଳ ଲୋକଙ୍କର ଭୋଟ କିଛି ସାମୟିକ ଭାବେ ନେଇ ସରକାର ଚାଲିଛି। ତେଣୁ ଏ ସରକାର ଉପରେ ଆମେ ଯଦି ଆମେ ସରକାରଙ୍କ ବିରୁଦ୍ଧରେ ଯୋଉ ଆଲୋଚନା କରୁଛେ, ପୋଲିସ ପ୍ରଶାସନ ସରକାରଙ୍କର ପୁରା ମାନେ ପୋଷା ଗୁଣ୍ଡା। ଯଦି ଆମେ ଯଦି ଫୁଲ୍ ଡ୍ରେସ୍ ପିନ୍ଧୁଛୁ, ଯଦି ଫୁଲ୍ ଡ୍ରେସ୍ ପିନ୍ଧୁଛୁ, ଏଠାରେ ଆମେ ଯଦି କାଦରେ ଥିବା, ଯଦି ଆମେ ସେ ଉପରେ ଶୋଇଗଲେ ଆମର ଦିହାଁ ସେ କାଦରେ ଲାଗିଯିବା, କପଡ଼ାର ଉପରେ ଲାଗ୍ବା, ବୋଲେ ବଡ଼ି ଭିତରେ କେନ୍ତା ଢୁକିଯିବା ଲାଗିଯିବା ଯେ ଆମର ବଡ଼ଗଡ଼େ ପୋଲିସ ଆଉ ଡକ୍ଟର ମାନେ କହୁଛନ୍ କି ନାଇଁ ସେନୁ ଟାୟାର ଜଲା ହେଇଥିଲା ଯେ ସାର୍ ବଡ଼ି ଭିତରେ ଯାଇକରି ଢୁକିଗଲା, ତାର କପଡ଼ାରେ ନାଇଁ ଲାଗିଲା, ବଡ଼ି ଭିତରେ କେଟିକି ଢୁକିଗଲା, ଆମେ ବି ତ ହେନୁଥିନୁ, ମୁଇଁ ମୋର ସ୍ୱାମୀର ଉପରେ ଶୁଧିନି, ମୋତେ କେନ୍ତା ନାଇଁ ଲାଗିଲା, ତାହାକୁ ଲାଗିଗଲା, ବୋଲେ ଏଇଟା ପୋଲିସ ଆଉ ଡକ୍ଟରର କଥା ଏଇଟା। ଏଇଟା ଉତ୍ତର ଦେବେ ବିଜେଡି ମୁଖପାତ୍ର। ଦେଖନ୍ତୁ, ସେ ପୋଲିସ ଡିପାର୍ଟମେଣ୍ଟ ଉପରେ ଯେଉଁ ଆଣିଛନ୍ତି, ସେଠି ପୋଲିସ କି ଆମର କୌଣସି ଭାଗରେ ଛଡ଼ାଯାଇନି। ଆମେ ପୁରୀରେ ଦେଖିଛୁ ବି ପୋଲିସକୁ ସଙ୍ଗେ ସଙ୍ଗେ ଗୋଟେ ଦିନରେ 24 ଘଣ୍ଟା ଭିତରେ ପୋଲିସ ବଦଳି କରାଇଛି। ପୋଲିସ ଡିପାର୍ଟମେଣ୍ଟର ଯିଏ ବି ହଉ ତାର ଯଦି କିଛି ଆକ୍ସନ ହେଇନି, କିଛି ଆକ୍ସନ ପର୍ଯ୍ୟନ୍ତ କିଛି ହେଇଗଲା, କିଛି ଆକ୍ସନ ହେଇନି। ତେଣୁ ପୋଲିସ ପୋଲିସ ବିଭାଗ ଉପରେ କେବେ ହେଲେ ହାଜାତ ମୃତ୍ୟୁରେ କ'ଣ ହେଇଛି? ନାଇଁ ଗୋଟେ ମିନିଟ, ପୁରୀର ବାସେଳି ସାହି ଥାନା ହାଜାତ ମୃତ୍ୟୁରେ ଆପଣ ବଦଳି କରିଦେଲେ, କିନ୍ତୁ ଦୁଃଖ ଲାଗୁଛି ଯୋଉ ପୋଲିସ ବାଲା ଯାଇକି ସେଠି ପହଞ୍ଚିକି କହିଲେ ଯେ ତା ଭିତରେ ଜଙ୍ଗଲ ଭିତରେ ପଶିକିରି ମାରାମାରି ହେଲା, କିନ୍ତୁ ସେଇ ପୋଲିସ ବାଲାକୁ ରିପୋର୍ଟ ଦେଲେ ଯେ 5 ମାସ ପରେ ଗଲାବେଳକୁ ଘଷା ଦାଗ ଥିଲା, ଏବଂ ସେଇ ପୋଲିସ ବାଲା କହୁଛନ୍ତି ରେଲିଙ୍ଗରେ ମାଡ଼ ହେଇକି ମରିଗଲା, ଏବଂ ସେଇମାନେ ମଧ୍ୟ SFL ବାଲା କହିଲେ ଯେ ସାଇଣ୍ଟିଫିକ ଲାବୋରେଟୋରୀ ଯିଏ ଆସିଲେ ସେ କ'ଣ କହିଲେ ରିପୋର୍ଟ? ଜଣେ ମହିଳା କହୁଛନ୍ତି ଅଭିଯୋଗ, କେମିତି ନ୍ୟାୟ ମିଳିବ? ମୁଁ ଆସିବି ଆପଣଙ୍କୁ, କେମିତି ନ୍ୟାୟ ମିଳିବ? ଯାଉଛୁ ବେଲେ ଆମର ମାଜିଷ୍ଟ୍ରେଟ କହୁଛନ୍ କି ଆମେ ଯେ ଜାଗାରେ ସେମାନେ କହୁଛନ୍ କି ହଁ ତାଙ୍କର ଭିତରେ ଯାଇକରି ଚକା ଦାଗ ଲାଗିଗଲା, ଏମିତି ବେଲେ ଆମେ ହେନୁ ଶୁଣି ଦେଉଛୁ କେନା ଚକା ଦାଗ ଲାଗୁଛି? ଯଦି ଆମେ ପଚାରୁଛୁ ବେଲେ ସେମାନେ କହୁଛନ୍ ଏ ତତେ କି ଅଧିକାର ଦେଲା କହିବା ଲାଗି, ଆମର ଅଧିକାର ନାହିଁ କହିବା ଲାଗି, ସେ ଜାଗାରେ ଆମର ମୋର ସ୍ୱାମୀର ମୃତ୍ୟୁ ହେଇ ଯେତେବେଳେ ପିଟି ପିଟି ମାରୁଛନ୍ ତାର ବଡ଼ିରେ ଏତିକି ଦାଗ ଅଛି, ସେମାନେ ସବୁ ଦେଖିକରି ବି ଯଦି ସେମାନେ ନାଇଁ ଦେଖବା ଆମେ ତାର ସମାନ କରୁଛନ୍ ବେଲେ କାରଣ ଆଖି ଦେଇକରି ମୁଁ କଣା ହେଇଯାଇଛନ୍, କାନ୍ଥ କରି ବାହାରା ହେଇଗଲେ ନକା ଶୁଣି ନା ପାରବା ମାନେ କେନ୍କେ ନେଇକରି ଯିମି ହାଜି ନିଆର ସକଲି ଉତ୍ତର ନାହିଁ। ଆଉ ଜଣେ ଗଞ୍ଜାମ ଜିଲ୍ଲାର ଯୋଉ ରଙ୍ଗଇଲୁଣ୍ଡା ଗଳନ୍ଥରା ଥାନାରେ ହାଜତ ମୃତ୍ୟୁ ଥିଲା, ସେ ମୋ ଭାଇକି ସେମିତି ରଙ୍ଗଇଲୁଣ୍ଡା ବ୍ଲକ ସଭାପତି ଅଜିତ କୁମାର ଦାସ ଓ ତା ଭାଇ ଅମିତ କୁମାର ଦାସ ଏବଂ ଗଳନ୍ଥରା ଥାନାର ଯୋଉ ତିନି ଜଣ ପୋଲିସ IIC ବାବୁଲ ନାୟକ, ASI ପ୍ରକାଶ ଚନ୍ଦ୍ର ଆଚାର୍ଯ୍ୟ ଓ କନେଷ୍ଟେବଲ ଦୀପ୍ତି କୁମାର ଜେନା, ଏମାନେ ଯୋଉ 5 ଜଣ ମିଶିକି ଯୋଉ ମୋ ଭାଇକି ଗଣେଶ ଡାକୁଆ ଯୋଉ 5 ଜଣ ମିଶିକି ଯୋଉ ବେଲ୍ଟ ଦେଇକି ନିଜେ କହୁଛନ୍ତି ଆତ୍ମହତ୍ୟା ରୂପ ଦେଇଛି କହୁଛନ୍ତି। ଆଉଥରେ କ'ଣ ସେ SP ବି କହୁଛନ୍ତି କ'ଣ ବ୍ରହ୍ମପୁର SP ଯେ ତୋ ଭାଇ ନିଜେ ଆତ୍ମହତ୍ୟା କରିଛି, ଯଦି ନିଜେ ଆତ୍ମହତ୍ୟା କରିଛି ଏତେ ବଡ଼ ଥାନାରେ କ୍ୟାମେରା ତ CC କ୍ୟାମେରା ଲାଗିଛି ନା, ତ ଆମ ଫୁଟେଜ କାହିଁ ଦେଖାଉନାହାନ୍ତି? କହୁଛନ୍ତି କ'ଣ ନାଇଁ ତ ମୁଁ ଦେଖାଇ ପାରେନି, ସିଧାସଳଖ କହୁଛନ୍ତି। ପୋଲିସ ନିଜେ ଆଉ ଶାସକ ଦଳର ଦୁଇ ନେତା ନେତା ଆଉ ତା ଭାଇ ମିଶିକି ଏମାନେ ମିଶିକି ମୋ ଭାଇ ମାରିଛନ୍ତି। ହଁ ଆଜ୍ଞା, 3 ଜଣଙ୍କ ଉପରେ ଦଫା ଲାଗିଛି, 302-34 IPC ଧାରା ଲାଗିଛି, ହେଲେ ବି କୌଣସି ପ୍ରକାରର ଆକ୍ସନ ନିଆଯାଉନି, ଆସାମୀ ଖୋଲା ଆକାଶରେ ବୁଲୁଛି। ହଁ ଆଜ୍ଞା, ଆଶ୍ରୀ ବାବୁ, ଗୋଟେ ବରଗଡ଼ର ରୁବି କୁମାର ଆଉ ଇଏ ଗଞ୍ଜାମର ଗଣେଶ ଡାକୁଆ। ଦେଖନ୍ତୁ, ବିଜୁ ଜନତା ଦଳର ଯାହା କହୁଥିଲେ ଗୁଣ୍ଡା ହେଉଛନ୍ତି ପୋଲିସ ବାଲା, ପୋଲିସ ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ଆଜି ଏଠି ଯେଉଁ ପରିବାର ବସିଛନ୍ତି, ପୋଲିସର ନିଷ୍କ୍ରିୟତା, ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ଯୋଗୁଁ ଆଜି ଏ ପରିବାର ଏଠି ବସିଛନ୍ତି। ପୋଲିସ ଯେଉଁଭଳିଆ ପୁରୀରେ ହାଜତ ମୃତ୍ୟୁ ହେଲା, ଯେଉଁଭଳି ଭାବରେ ଡାଗୁଆ ଭାଇଙ୍କର ହାଜତ ମୃତ୍ୟୁ ହେଲା, ଯେ ପୋଲିସ ବାଡ଼େଇକି ମାରିଲା ପରେ ଯେଉଁ କଥା କହୁଥିଲେ ଇନଭେଷ୍ଟିଗେସନ ପୋଲିସ କରିବ, ସେ SIT କରୁ ଯିଏ କରୁ ସେଇ ପୋଲିସ ଭାଇ କରିବ। ତେଣୁ ସେଇ ପୋଲିସ ତେଣୁ ସେଥିପାଇଁ ଆଜିକାଲି ନିରୀହ ଲୋକମାନେ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରୁନି, ନା ପୁରୀରେ ହଉ ନା ଡାଙ୍ଗୁଆ ଭାଇ ଡାକୁଆ ଭାଇ ହୁଅନ୍ତୁ ଯିଏ ବି ହଉ, କୁମାର ଭାଇ ହୁଅନ୍ତୁ, ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇଲେ ଭଉଣୀଟି ଯୋଉ କଥାଟି କହୁଛି, ତାର 2 ଛୋଟିଆ ପିଲା କୋଉଭଳି ଭାବରେ ତା ସ୍ୱାମୀକି ବାଡ଼େଇକି ମାରିଦେଲେ ହାଜତ ଦୂରେ, ଇଏ ଏଇ ହଉଛି ଆମର ଆମ ପୋଲିସ ଆମ ବ୍ୟବସ୍ଥା, ଆମ ଭାଇ କହୁଥିଲେ ଯେ ମୋ ପୋଲିସ ହେଇଛି, ଏବଂ 5T ରେ ଅଭିଯୋଗ କଲେ
ସବୁ ସମାଧାନ ହେଇଯିବ। ଆଚ୍ଛା ସାଧାରଣ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ପ୍ରଶ୍ନ ପଚାରିବେ, ଯେଉଁମାନେ ଦିଅନ୍ତୁ ଆଉ ଯେଉଁ ଲୋକମାନେ ଅଛନ୍ତି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ହଁ ଦିଅନ୍ତୁ, ଯେଉଁମାନେ କହିନାହାନ୍ତି ଜମା କିଛି କୁହନ୍ତୁ। ଏଠି ଆମର ବିଜେଡି ଦଳର ମୁଖପାତ୍ର ଆମର ପ୍ରସନ୍ନ ଭାଇ ବସିଛନ୍ତି, ମୁଁ ତାଙ୍କୁ ନିର୍ଦ୍ଦିଷ୍ଟ ଭାବେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ସେ ଯେଉଁ ପ୍ରଥମେ କହିଲେ ଯେ ନ୍ୟାୟ ଡେରିରେ ମିଳିବ ଏବଂ ତାର ଉଦାହରଣ ହେଉଛନ୍ତି ଅଞ୍ଜନା ମିଶ୍ର, ମୁଁ ଏଠି ପ୍ରସନ୍ନ ଭାଇଙ୍କୁ ଗୋଟେ ମୋର ପ୍ରଶ୍ନ, ସେ ନିଜେ କେବେ ଅଞ୍ଜନା ମିଶ୍ରଙ୍କ ସହିତ କେବେ ସାକ୍ଷାତ କରିଛନ୍ତି ଏବଂ ତାଙ୍କୁ ତାଙ୍କ ମନର କଥା ପଚାରିଛନ୍ତି? କହିଦିଅନ୍ତୁ ଟିକେ। ଦେଖନ୍ତୁ, ଏଠି ଗୋଟେ କଥା ଛଳରେ ମୁଁ କହିଲି, ସତ କେବେ ଲୁଚି ରହିବନି, 22 ବର୍ଷ ପରେ ବି ଆସିଲା, ତେଣୁ ନ୍ୟାୟ ନିଶ୍ଚୟ ମିଳିବ। ଇଏ ଅପେକ୍ଷା କରିବା କଥା ପଡ଼ିନି, ମୁଁ କହିଲି ଯେ ଯୋଉ ବର୍ତ୍ତମାନ ଭାଇ କହୁଛନ୍ତି ଯେ ଅଞ୍ଜନା ମିଶ୍ର 22 ବର୍ଷ ପରେ ନ୍ୟାୟ ମିଳିଲା, ନବୀନ ବାବୁ 97 ମସିହାରେ କଣ କହିଥିଲେ ଏବଂ ଜାନକୀ ପଟ୍ଟନାୟକ ସରକାର ଜାନକୀ ପଟ୍ଟନାୟକ ଇସ୍ତଫା ଦେଇଥିଲେ, କିନ୍ତୁ ନବୀନ ବାବୁ କଣ କରୁଛନ୍ତି? ସତ୍ୟ କେମିତି ଆସିବ? ସତ୍ୟ ଆସିବ ନାହିଁ। ଜାନକୀ ବାବୁ ଇସ୍ତଫା ଦେଇଦେଲେ ମହାନୁଭବତା ଦେଖେଇକିରି, ମମିତା ମେହର ଘଟଣାରେ ଏଇ ବିଜେଡି ଦଳର ଯୋଉ ନେତା ବର୍ତ୍ତମାନ ଅଛନ୍ତି ସେମାନେ ସେଠି କହିଥିଲେ ଜାନକୀ ପଟ୍ଟନାୟକ ତମେ ଇସ୍ତଫା ଦେଇଦିଅ, ଇସ୍ତଫା ଦେଇଦେଲେ ମମିତା ମେହର କଥା, ମମିତା ମେହର କେସରେ ବର୍ତ୍ତମାନ ନବୀନ ବାବୁ କାହିଁ ଇସ୍ତଫା ଦେଇନାହାନ୍ତି? ନୈତିକତା ପାଖରେ ବସେଇଲେ, ନୈତିକତା ଦୃଷ୍ଟିରୁ କାହିଁକି ଇସ୍ତଫା ଦେଇନାହାନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ବସେଇଲେ କଣ ଓଡ଼ିଶାବାସୀ ନୈତିକତା କାହିଁ ନାହିଁ? ମାନ୍ୟବର ବନ୍ଧୁକୁ ମୁଁ କ୍ୱେଶ୍ଚିନ୍ କରୁଛି, ନୈତିକତା କାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୈତିକତା କାହିଁ? ବିଜେଡି ପ୍ରବକ୍ତା ଗୋଟିଏ ପ୍ରଶ୍ନ, ସେ ଯୋଉ ଡିବିଡି ବି ମାଇଲେ କହିଲେ 21 ବର୍ଷରେ ଆମେ ନ୍ୟାୟ ଦେଇଛୁ, ସେ କଣ ଏତିକି ସାଧାରଣ ତାଙ୍କର ଜ୍ଞାନ ନାହିଁ? ଦ ଜଷ୍ଟିସ୍ ଇଜ୍ ସର୍ଭଡ୍ ଲେଟ୍ ଇଜ୍ ଇନଜଷ୍ଟିସ୍, ସେ ସେତିକି କଣ ସାଧାରଣ ଜ୍ଞାନ ନାହିଁ? ଏଇ ପୁଲିସ, ଏଇ ପୁଲିସ ଯୋଉ ପୁଲିସ ଅଛି, ପୁଲିସର ଆଭିମୁଖ୍ୟ ଯେକୌଣସି ବଡ଼ କେସ୍ ରହୁଛି, ଇଏ ବିଜେଡିର ଦଳା ସଦସ୍ୟ, ଇଏ ଭିକ୍ଟିମ୍କୁ ଫାଷ୍ଟ ପଇସା ଲୋଭ ଦେଖାଉଛନ୍ତି, ପଇସାରେ ନମାନେ ଚାପ ପକାଉଛନ୍ତି, ଚାପ ନ ପକାଇଲେ ଭିକ୍ଟିମ୍କୁ ଆକ୍ୟୁଜ୍ କରୁଛନ୍ତି, ତା ବାଦ ଯୋଉ ଅଫିସର ମାନେ ଇଏ କେସ୍ରେ ପାରଙ୍ଗତ ହେଉଛି ସେଇ ଅଫିସର ମାନେ ଏସ୍ଆଇଟି ଆଉ ଇଏ ତାଙ୍କର ସୋ କଲ୍ଡ ଯୋଉ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ରେ ଅଫିସର ହେଉଛନ୍ତି, ବିଜେଡିର ଦଲାଲ ସାରୁଛନ୍ତି, ଇଏ ପୁଲିସ ଅଫିସର ଯୋଉମାନେ ଜାଣିଛନ୍ତି ଏଇ ଦାଣ୍ଡ ଉପରେ, ଏଇ ଦାଣ୍ଡ ଉପରେ ମେଡିସିନ ଦୋକାନରେ କୋରା ଆଉ ଟାଇମ୍ ଟାବଲେଟ୍ ବଟକା ବେପାର ହେଉଛି, ସବୁ ଲୋକ ଜାଣିଛନ୍ତି ପୁଲିସ ଏଇ ଭଳିଆ ପୁଲିସ ଅଫିସର ଇଏ ଏସ୍ଆଇଟି ଘଟଣ କରିଛନ୍ତି, ଆଉ ଏହାକୁ ଲଜ୍ଜା ଲାଗୁନି ବିଜେଡି ପ୍ରବକ୍ତାକୁ ଏଇ ଭଳିଆ ପୁଲିସର ଇଏ ଯୋଉ ତଦନ୍ତ ଉପରେ ଇଏ ମାନେ ଡିବିଡି ମାରୁଛନ୍ତି? ଆମେ ନ୍ୟାୟ ଦେବୁ, ଜଗନ୍ନାଥ ନ୍ୟାୟ ଦେବେ, ତମେ କଣ ବ୍ୟବସ୍ଥ ଛାଡ଼ ଜଗନ୍ନାଥକୁ। ଆଉ କିଏ ପଚାରିବା ପାଇଁ ଚାହୁଁଥିଲେ? ବର୍ତ୍ତମାନ ପୁରୀରେ ଯୋଉ ଘଟଣା ଘଟୁଛି, ଆମେ ତ ଗୋଟେ ଦଳରେ ଅଛୁ, ସାଧାରଣ ମହିଳା, ସାଧାରଣ ମହିଳା ଯଦି ପୋଲିସଙ୍କ ପାଖକୁ ଯାଉଛନ୍ତି ଟିକେ ଦୂରେଇକି ରୁହନ୍ତୁ, ମାସ୍କ ପିନ୍ଧିକି ଆସନ୍ତୁ, ସେ ପୋଲିସ ହେଲା କେବେ ମାସ୍କ ପିନ୍ଧିଛନ୍ତି? ପିନ୍ଧି ନାହାନ୍ତି। ଏଇ 21 ପରିବାର ନ୍ୟାୟ ପାଇବେ ଆପଣ ଭାବୁଛନ୍ତି? ନିଶ୍ଚୟ ପାଇବେ, ଯୋଉ ଭଉଣୀ ମାନେ ଆସିଛନ୍ତି ଏଠି ସେ ଭଉଣୀ ମାନେ ନିଶ୍ଚୟ ପାଇବେ, କାହିଁକି ନା ସେମାନେ ମରିଗଲା ପରେ ପାଇବେ, ରବୀନ୍ଦ୍ର ପଟ୍ଟନାୟକ ତାଙ୍କ ଆୟସକୁ ନେଇକି ଆହୁରି ପହଞ୍ଚିବେ, ତାଙ୍କ ଏଇମାନେ ମରିଗଲା ପରେ ହିଁ ପାଇବେ, ବୁଝିପାରିଲେ? କୁହନ୍ତୁ ଆପଣ କହିସାରିଲେ ସେ କହିବେ। 21 ପରିବାର ଯୋଉ ଆସିଛନ୍ତି ଜଗନ୍ନାଥଙ୍କ ପାଖେ ଗୁହାରି କରିବାକୁ, ସେଇଟା ପୂର୍ବରୁ ବି ଆସିଥିଲେ ହେଇଥାନ୍ତା, ଆଜି ସେ ରକ୍ଷକ ସାଜିକି ନିଜେ ଭକ୍ଷ କହିଛନ୍ତି। ଆଚ୍ଛା ମିଳିବନି ଭାବୁଛନ୍ତି ଆପଣ? ମିଳିବ, ନିଶ୍ଚୟ ଜଗନ୍ନାଥଙ୍କ ଦରବାରରେ ନିଶ୍ଚୟ ନ୍ୟାୟ ମିଳିବ ସେମାନଙ୍କୁ। ବର୍ତ୍ତମାନ ନ୍ୟାୟଟା ସେ ଯୋଉ କହୁଛନ୍ତି, ମୁଁ ନା କହୁଥିଲେ ଯେ ଚାଷୀଟା ସେ ନ୍ୟାୟ ମିଳିବ, ନ୍ୟାୟ ମିଳିବ, ଆଇନ ଉପରେ ଭରସା ରଖନ୍ତୁ, ଯେ ନ୍ୟାୟଟା ଯୋଉ ଜଜ୍ ପାଖରେ ବିଚାର ହେଉଛି, ଏଠି ଅନ୍ୟ ଆଡ଼ଭୋକେଟ୍ ଅଛନ୍ତି, ଆମେ ପ୍ରାକ୍ଟିସ୍ କରୁଛୁ, କ୍ରିମିନାଲ୍ ପ୍ରାକ୍ଟିସ୍ କରୁଛୁ, ଯେ ପୋଲିସ ଚାର୍ଜସିଟ୍ଟା ତିଆରି କରି ଦିଏ ତା ଉପରେ ବିଚାର ହୁଏ, ଏମିତି ତ ବିଚାର ପ୍ରୋସେସ୍ଟା ଡେରି, କିନ୍ତୁ ପୋଲିସ ଯେଉଁ ଚାର୍ଜସିଟ୍ଟା ଦେବ, ପୋଲିସ ଚାର୍ଜସିଟ୍ଟା ଯଦି ନଷ୍ଟ କରିଦେଲା ସେଠି ଆଉ କିଛି ମିଳିବନି, ନ୍ୟାୟ ମିଳିବନି, ସେ ଖଲାସ ହେଇଯିବ, ଏଭିଡେନ୍ସ ଫେଭିଡେନ୍ସ ନଷ୍ଟ, ମହାଙ୍ଗାର ଯେମିତି ହେଲା, ମହାଙ୍ଗାର ହେଲା, ମମତା ମମିତା ଇସୁରେ ତ ତାକୁ ଛାଡ଼ିଦେଲେ ତିନି ଚାରି ଦିନ ତିନି ଦିନ ପରେ ପଳେଇଲା, ସେ ତ ନଷ୍ଟ ହେଇଗଲା, ସେ ତ ନଷ୍ଟ କରିଦେଇକି ଆସିଲା, ଏଭିଡେନ୍ସ ନଷ୍ଟ କରିଦେଲା, ସେଠି ଗୋବିନ୍ଦକୁ ସେଠି ଆତିଥ୍ୟ ଦେଲା ପୋଲିସ, ଆତିଥ୍ୟ ଦେଲା ନାହିଁ, ସେ ନଷ୍ଟ କରିଦେଲା, ଏଭିଡେନ୍ସ ତାକୁ ନଷ୍ଟ କରିଦେଇକି ଆସିଲା, ହୁଏତ ତଳ କୋର୍ଟ ତାକୁ ସଜେଷ୍ଟ କରିଦେଇପାରେ, ତଳ କୋର୍ଟ ସଜା ଦେଇପାରେ, ସେ ହାଇକୋର୍ଟରେ ଖଲାସ ହେଇଯିବ, ଆକ୍ୟୁଟାଲ ହେଇଯିବ, କିନ୍ତୁ କଥା ହେଉଛି ଏ ଯୋଉ କହୁଛନ୍ତି ବର୍ତ୍ତମାନ ଅଞ୍ଜନା ମିଶ୍ର କଥା, ଅଞ୍ଜନା ମିଶ୍ର କେସରେ ଆନ୍ଦୋଳନ କରିଥିଲେ ଆମେ ତ ଜେଲ୍ ଯାଇଥିଲୁ, ସତନ ଗୁରୁ ଇସ୍ୟୁ ଉପରେ ସେଟା ନ୍ୟାସନାଲ ଇସ୍ୟୁ ହେଇଥିଲା, କିନ୍ତୁ ଅଞ୍ଜନା ମିଶ୍ର କଥାରେ ସେ ଜାଣିନାହାନ୍ତି। ଆଉ ଗୋଟେ କଥା, ଅଞ୍ଜନା ମିଶ୍ର କଥା 21 ବର୍ଷ ପରେ ଯୋଉ ପୋଲିସ ଅଫିସର କମିଶନର ତାକୁ ଇନାଗୁରେଟ୍ କରେଲା, ଅନ୍ୟ ଗୋଟେ ଇନଭେଷ୍ଟିଗେସନ ଯାଇଥିଲା, ଧରୁ ଧରୁ ତାକୁ ଧରିଦେଲା, ସିଏ ଇମିଡିଏଟ୍ ଟ୍ରାନ୍ସଫର ହେଇଗଲା ଏବଂ ସେ ରିଜାଇନ୍ କଲା, ସେ କମିଶନର ପୋଲିସ କାହିଁକି ଏ କେସ୍ ଓପନ୍ କଲା ଏବଂ ତାକୁ କାହିଁ ଧରିଲା, ସେଥିପାଇଁ କି ତାକୁ ସସ୍ପେଣ୍ଡ କରା, ତାକୁ ଆଉଟ୍ କରିଦିଆଗଲା, ସେ ପୋଷ୍ଟରୁ କମିଶନରକୁ ପଳେଇଲା। ତ ଇଏ ଆଜ୍ଞା ଯିଏ ଅଛନ୍ତି ବିଜେଡି ମୁଖପାତ୍ର, ସେ 21 ପରିବାରକୁ କହୁଛନ୍ତି ଆପଣମାନେ ଅପେକ୍ଷା କରନ୍ତୁ,
ଆପଣଙ୍କୁ 22 ବର୍ଷ ପରେ ନ୍ୟାୟ ମିଳିବ, ନ୍ୟାୟ ପାଇଁ ମିଳିବ ନାହିଁ ବର୍ତ୍ତମାନ ନ୍ୟାୟ ଆଉ କେବେ। ଆଚ୍ଛା ଯେତେ ଯେତେ ଗୁଡ଼ିଏ ଲୋକ ପାଇଁକି କ'ଣ ଥାନା ବର୍ତ୍ତମାନ ପୋଲିସ ଏଫଆଇଆର ରଖୁନାହାନ୍ତି, ଥାନାକୁ ଗଲେ ଏଫଆଇଆର ରଖୁନାହାନ୍ତି। ସନ୍ଧ୍ୟା ହେଇଗଲା ମାନେ ବିଜେଡି ଦଳର ଗ୍ରାମାଞ୍ଚଳରେ ସବୁ କୁଜି ନେତାଜୀ ଅଛନ୍ତି, ସେ ଥାନାକୁ ତାଙ୍କର ଆଡ୍ଡା ବନେଇଛନ୍ତି, ତାଙ୍କ ଦଳୀୟ ଅଫିସ କରିଛନ୍ତି, ସେ ଯୋଉ ରଖିଛନ୍ତି ସାଧାରଣ ଲୋକ ପାଇଁ ବସିବା ପାଇଁକି, ସେଠି ବିଜେଡି ଦଳର କର୍ମୀ ବସୁଛନ୍ତି, ବିଜେଡି ଦଳର କୁଜି ନେତା ବସୁଛନ୍ତି, ତ ସିଏ ଯାହାକୁ ଚାହିଁବେ ଏଫଆଇଆର ରଖିବେ, ସିଏ ଯାହାକୁ ଚାହିଁବେ ଏଫଆଇଆର ରଖିବେନି। ଯଦି ଏଫଆଇଆର କରିବେ ସାଙ୍ଗେ ସାଙ୍ଗେ ଗୋଟେ କାଉଣ୍ଟର ଏଫଆଇଆର ସାଙ୍ଗେ ସାଙ୍ଗେ ଅପୋଜିଟ୍ ପାର୍ଟି ଡାକିକିରି ଗୋଟେ କାଉଣ୍ଟର ଏଫଆଇଆର କରାଉଛି, ବ୍ୟବସ୍ଥା ହେଇଛି କରୁଛନ୍ତି। ରାଜ୍ୟର ସମସ୍ତ ରାଜ୍ୟବାସୀ ଦେଖିଛନ୍ତି ଏଇ ମମିତା ରିସେଣ୍ଟ ଯେଉଁ ଘଟଣା ଘଟିଲା, ମମିତା କେସ୍, ଆମର ବିଜେଡି ମୁଖପାତ୍ର ଯେଉଁ ବସିଛନ୍ତି, ମୁଁ ତାଙ୍କୁ ଗୋଟିଏ କ୍ୱେଶ୍ଚିନ୍ ପଚାରୁଛି, ଏମିତି ଗୋଟେ ଆଇନ ଅଛି କି ପୋଲିସ ପଚାରିବେ ଆଜ୍ଞା ଆପଣ ଏଇଠି ମାରିକି ପୋତିଛନ୍ତି, ଏଇଠି ପଡ଼ିଛନ୍ତି? ମମିତା କେସ୍ରେ ଗୋବିନ୍ଦ ସାହୁକୁ ଆକ୍ୟୁଜ୍କୁ କୁହାହେଉଛି ଆଜ୍ଞା ଆପଣ, ଆଉ ଆମେ ଯଦି ସାଧାରଣ ଲୋକ ଯଦି ଥାନାକୁ ଯାଉଛୁ ଆମକୁ ପୋଲିସ ବାଡ଼ିଆ କରି ବିଦା କରିଦେଉଛି, ଆପଣଙ୍କର ନ୍ୟାୟଟା ଏଇଆ? ଆପଣ ନିଜେ ଉତ୍ତର ଦିଅନ୍ତୁ। ଆଉ କିଛି ଲୋକ ଅଛନ୍ତି ପଚାରିବେ, ଆପଣଙ୍କର ସମୟ ସରି ଆସୁଛି, ଆପଣ ସ୍ପଟରେ ଉତ୍ତର ଦିଅନ୍ତୁ, ବହୁତ ପ୍ରଶ୍ନ ଆପଣ ପାଇଁ, ଆପଣଙ୍କ ନିରବ ହେଇ ବସିଥାନ୍ତେ। କୁହନ୍ତୁ, ଦେଖନ୍ତୁ ମମିତା କେସ୍ରେ ଏଇଟା ହେଉଛି ଏତେ ଜୋରରେ ହଲା ହେଲା ତାଦ୍ୱାରା କି ଆପଣଙ୍କ ବିଧାନସଭାଠୁ ଧରିକିରି ରାଜ୍ୟ ରାସ୍ତା ସବୁଠି ହେଲା, କିନ୍ତୁ ସେଠି ବର୍ତ୍ତମାନ ଦୋଷୀ ଆରେଷ୍ଟ ହେଇସାରିଛି ବୋଲି ବର୍ତ୍ତମାନ ଯାହା ହେଇଛି, ତେଣୁ ସେଗୁଡ଼ାକ ଏଇ ଯେଉଁ ପ୍ରତିଟି କେସ୍ ଭିତରେ ଆପଣ 21 କେସ୍ରୁ ବର୍ତ୍ତମାନ 10-12 କେସ୍ ଆପଣ କହିଲେ, ଏହା ଭିତରେ 90% କେସ୍ରେ କିଛି ନା କିଛି ରାଜନୈତିକ ଅଭିସନ୍ଧି ରହିଛି, ଆପଣ ଦେଖୁଛନ୍ତି ଦେଖୁଛନ୍ତି ଆପଣ ବିରୋଧୀ ଦଳଙ୍କର ରାଜନୈତିକ ଅଭିସନ୍ଧି ଅଛି, କେଉଁଠି ମିଶିଯାଉଛି, କିଏ ମିଶିକିରି କେଉଁପଟେ ବିଜେପି ମିଶୁଛି, କେଉଁପଟେ କ'ଣ ମିଶୁଛି, ତେଣୁ ରାଜନୈତିକ ଅଭିସନ୍ଧି ରଖିକିରି କେସ୍ ଗୁଡ଼ିକ ଅଲଗା କରାଉଛି, ନଚେତ ରାଜନୀତି ଆଇନ ବାଟରେ ଯାଉଛି, ଆଇନ ଦ୍ୱାରା ଆଇନ ଜାଗାରେ ଆଇନ ପାଖରେ କେହି ବଡ଼ ନୁହଁ, କେହି ଛୋଟ ନୁହଁ, ଯଦି ଆମେ ରାଜନୈତିକ ରୂପ ଦେବା ତାହେଲେ କିଛି ଲାଭ ନାହିଁ। ପୁରୀ ସହର ଭିତରେ ଯେତିକି ଆପଣ ଆସିଛ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ, ଜଗନ୍ନାଥଙ୍କ ମନ୍ଦିର ଚାରିପଟେ କୋଉ ଭଳିଆ କାମ ହଉଛି ମୁଖ୍ୟମନ୍ତ୍ରୀ କରୁଛନ୍ତି, ଚାରିକୋଟି ଲୋକ ବିଶ୍ୱାସ କରୁଛନ୍ତି, ମୁଖ୍ୟମନ୍ତ୍ରୀ ବିଶ୍ୱାସ କରୁଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ସେଇଭଳିଆ ମୁଖ୍ୟମନ୍ତ୍ରୀ ବୋଲିକି ଲଗାତାର ଜିତୁଛନ୍ତି। ନୟାଗଡ଼ର ଜଣେ ଛବି ବର୍ଦ୍ଧନ ଥିଲା, ସେ ଶାସକ ଦଳର ଗୋଟେ ଅନ୍ଧ ସମର୍ଥକ ଥିଲା ଏବଂ ତତ୍କାଳର ଆଇନମନ୍ତ୍ରୀ ଅରୁଣ ସାହୁଙ୍କର ଗୋଟେ କହିବାକୁ ଗଲେ ପଶ୍ଚାତପଦ ଥିଲା, ପକ୍ଷେ ପାଖେ ରହୁଥିଲା, ପଛେ ପଛେ ଯାଉଥିଲା, ଆଉ ଘଟଣାବଳରେ ସେ ଗୋଟେ ହତ୍ୟାକାଣ୍ଡରେ ଜଡ଼ିତ ହେଲା, ପୋଲିସ ଆରେଷ୍ଟରୁ ବଞ୍ଚିବା ପାଇଁ ଆସିକି ଆଶ୍ରୟ ନେଲା ସ୍ୱୟଂ ଆଇନମନ୍ତ୍ରୀଙ୍କର ସରକାରୀ ବାସଭବନରେ। 6 ମାସ ପୋଲିସ ଖୋଜିଲା, ପାଇଲାନି, ପାଇଲା ତ ତା ଡେଡ଼ବଡ଼ି, ପୁଣି ରକ୍ତାକ୍ତ ଅବସ୍ଥାରେ ତତ୍କାଳ ଆଇନମନ୍ତ୍ରୀ ଅରୁଣ ସାହୁଙ୍କର ସରକାରୀ ଆବାସର ପଛପଟ ବଗିଚାରୁ, ସେ ପରିବାର ବି ଆଜି ଯାଏଁ 2006ରୁ ଅଛି ନ୍ୟାୟ ଆଶାରେ, ସେ ବି ଏଙ୍କ ସାଙ୍ଗରେ କ'ଣ 21 ପରିବାର ସାଙ୍ଗରେ ରହିବ କି? ସେ ଭିନ୍ନ, ଏମାନେ ଯଦିଓ ଶାସକ ଦଳ ସହ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଜଡ଼ିତ କି ନ ଜଡ଼ିତ ମୁଁ ଜାଣିନି, କିନ୍ତୁ ସେ ପରିବାର ଜଡ଼ିତ ଥିଲା, ସେ ଅରୁଣ ସାହୁଙ୍କ ପାଇଁ ଡେଡିକେଟେଡ୍ ଗୋଟେ ସପୋର୍ଟର ଥିଲା, ତାର ଡେଡ଼ବଡ଼ି ସେ ଆସ୍ଥା ରଖିକି ଆସିଥିଲା, ସେ ହତ୍ୟାକାଣ୍ଡ କରୁ କି ତାକୁ ସାମିଲ କରାଯାଉ କୌଣସି ଅନାଦର ଫ୍ୟାକ୍ଟ, ସେ କିନ୍ତୁ ଆଶ୍ରୟ ନେଇକି ନିଜ ନେତାଙ୍କ ପ୍ରତି ଆସ୍ଥା ବଜାୟ ରଖିକି ସରକାରୀ ଭବନରେ ସେ କାଳର ଆଇନମନ୍ତ୍ରୀଙ୍କର ଘରେ ଲୁଚିଥିଲା ପୋଲିସରୁ ରକ୍ଷା ପାଇଁ, ତାକୁ ବି ହତ୍ୟା କରାଗଲା, ତାର ଆପଣ ମନେ ଛବି କେସ୍ ଦାମ ରାଉତଙ୍କୁ, ସେଇଥିପାଇଁ ତ ସେ କଥାଟାରେ ଉଠେଇଲେ ବୋଲି ସେବେଠୁ ଦାମ ରାଉତଙ୍କୁ ଜବରଦସ୍ତି ଅବସର ଦିଆ ହେଇଗଲା। ସେ ପରିବାର 2015ରୁ ଆଜି ଯାଏଁ ଅଛି, ଛବି ବର୍ଦ୍ଧନ ମର୍ଡର କେସ୍ ବୋଧେ ସମସ୍ତେ ବୁଲିଲେଣି, ଏ 21 ପରିବାର ସାଙ୍ଗରେ ସେ ମଧ୍ୟ ବସିବାର ଥିଲା, ଏବେ ବି ବୁଲୁଛନ୍ତି, କେହି ବୁଲୁନାହାନ୍ତି, ସମସ୍ତେ ପ୍ରାୟ ରାଜନୈତିକ ଦଳମାନେ ଭୁଲିଗଲେଣି। ଆଉ ଛବି ବର୍ଦ୍ଧନ ମ୍ୟାଟର ସେତେବେଳେ ନିଆଁ ଲଗେଇଥିଲା ଅଞ୍ଜନା ମିଶ୍ର, ଅଞ୍ଜନା ମିଶ୍ର ଘଟଣା ଯେ ଭାଇ କହିଲେ, ଇଟ୍ ୱାଜ୍ ଆକ୍ସିଡେଣ୍ଟାଲି ଆରେଷ୍ଟ, ଉଦ୍ଦେଶ୍ୟମୂଳକ ଭାବେ ଆରେଷ୍ଟ ହେଇନି, ସେ ଗୋଟେ ମନିଟରୀ ଟ୍ରାନ୍ଜାକ୍ସନରେ ସାମିଲ ଥିଲା, ତାକୁ ମାନେ କୋର୍ କରୁ କରୁ ପୋଲିସ ଇନଭେଷ୍ଟିଗେସନ ଅଫିସର ଜାଣିଗଲା, ତା ସ୍ତ୍ରୀ ମଧ୍ୟ ଇନଲିଙ୍କ ଆସିଲା, ତା ମୋବାଇଲ କଲ୍ ରେକର୍ଡିଂ ଆସିଲା, ତେଣୁ ଅନ୍ଧାର ଘରୁ ଦିଅ ଦେଖେଇଲା ଭଳିଆ ମୁଖପାତ୍ର ଅଞ୍ଜନା ମିଶ୍ରକୁ ନ୍ୟାୟ ମିଳିଗଲା 22 ବର୍ଷ ପରେ, ଏ 21 ବର୍ଷ ଏ 21 ପରିବାର ଏମାନେ ବି ଅପେକ୍ଷା କରନ୍ତୁ। ଯାହା ବିଧାନସଭାରେ ଉତ୍ତର ଆସିଛି, କ୍ରାଇମ୍ ମ୍ୟାଚ୍ ଗତ 10 ବର୍ଷ ଭିତରେ 331 ମାମଲା ଦିଆଯାଇଛି, ସେଥିରୁ 120 ମାମଲା ଚାର୍ଜସିଟ୍ ହେଇଛି, ବାକି ମାମଲା 210 ମାମଲା ଚାର୍ଜସିଟ୍ ହେଇନି, ମାନେ 63% ଚାର୍ଜସିଟ୍ ବର୍ତ୍ତମାନ ସୁଦ୍ଧା ହେଇପାରିନି, ତେଣୁ ଏ ହେଉଛି କ୍ରାଇମ୍ ମ୍ୟାଚ୍। ମାଉସୀ କହିନାହାନ୍ତି ଦିଅନ୍ତୁ, କ୍ରାଇମ୍ ବ୍ରାଞ୍ଚ କି ପୋଲିସ ଉପରେ ତ ଭରସା ନାହିଁ, ସେମାନେ ଯେଉଁ ତଦନ୍ତ କରୁଛନ୍ତି, ଯେମିତି ଗୋଟା ଯାଇକିରି ପଚାରୁଛନ୍ତି, ତାପରେ ଆସୁଛନ୍ତି,
ତାପରେ ତାଙ୍କର ଯାଇକି ରେଷ୍ଟୁରାଣ୍ଟରେ ରହିକି ସରକାର ପଇସା ଖର୍ଚ୍ଚ କରି ଖାଉଛନ୍ତି ଆଉ ହ୍ୟୁମାନ କମିଶନର ସେଇଭଳି ବି ତଦନ୍ତ କଲା ଆମର ବି ହ୍ୟୁମାନ କମିଶନରେ କେସ୍ ହେଇଥିଲା କେସ୍ରେ ତଦନ୍ତ କରିବାକୁ ସେ କହିଲେ ତମେ ଏଇଠି ଠିକ୍ ନ୍ୟାୟ ପାଇବ ହ୍ୟୁମାନ କମିଶନର ଆସିଲେ ଆମକୁ ପଚାରିଦେଲେ ପଚାରି ଦେଇକି ଯାଇକି ତାଙ୍କ ପାଖରେ ପହଞ୍ଚିଗଲେ ଆପଣଙ୍କର ଅମୃତ ଦାସ ଆଜ୍ଞା ଏବେ ବି ନ୍ୟାୟ ପାଇଲେନି ଆପଣ ବିଲକୁଲ ପାଇନୁ ଆଜି ଭଗବାନଙ୍କୁ କ'ଣ କହିଲେ କାଳିଆ ଠାକୁର ସେମାନଙ୍କର ପ୍ରମୋସନ ହେଇ ଆଇଜି ଡିଜି ହେଇ କାଳିଆ ଠାକୁରଙ୍କୁ ଆପଣ କ'ଣ ପ୍ରାର୍ଥନା କଲେ ଆଜି ଠାକୁରଙ୍କୁ ପ୍ରାର୍ଥନା ଏତିକି କରୁଛୁ ଯେ ଯେଉଁ ପୋଲିସ ଅଫିସର ମାନେ ଏଥିରେ ଭୁଲ କରିକି ଦେଉଛନ୍ତି ନ୍ୟାୟ ପାଇଥାନ୍ତୁ ଯେଉଁ ପୋଲିସ ମାନେ ଯେଉଁ ଭୁଲ ଭାଲ କରିକି ଦେଇ ଦେଉଛନ୍ତି ଦୁଇ ଦୁଇଟା ଥାନା ମୋର ଫାଇନାଲ ରିପୋର୍ଟ କରିଦେଲା ମୋ ପିଲା ତ ମରିଛି ନା ମୋ ପିଲା କେମିତି ମଲା ମୁଁ ପଚାରୁଛି ଆଜ୍ଞା ଜଗନ୍ନାଥ ଠିକ ଅଛି ଆମେ ମହାପଞ୍ଚାୟତ କୁ ସାରିବା ଟିକେ ଗୋଟେ କଥା କହିଦେବାକୁ ଚାହୁଁଛି ପ୍ରାୟତଃ 21 କେସ ରୁ ସବୁ କେସ ଗୁଡାକ ଥାନାରୁ ରଫା ଦଫା ହେଇଯାଉଛି ଯଦି ଥାନାରୁ ଏମାନେ ଫାଇନାଲ ରିପୋର୍ଟ ହେଇଗଲା ସେଇଥିପାଇଁ ନ୍ୟାୟ ପାଉନାହାନ୍ତି ଯୋଉ 21 ପରିବାର ଆଜି ଏଠି ଏକାଠି ହୋଇଥିଲେ 21 ବର୍ଷକୁ ବିଦାୟ ଦେଇଛନ୍ତି ଏବଂ 22 ବର୍ଷ ଆସୁଛି 2022 ଆସୁଛି ସରକାରଙ୍କର ମଧ୍ୟ 22 ବର୍ଷ ଏଥିରେ ଏଇ 21 ପରିବାର ନ୍ୟାୟ ପାଇଲେ ନାହିଁ ସେମାନଙ୍କ ଦୁଃଖ ସରିଲା ନାହିଁ କ୍ରୋଧ ଅଛି ମନରେ ଆକ୍ରୋଶ ଅଛି ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ପ୍ରାର୍ଥନା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଯେଉଁ ମାମଲା ଗୁଡ଼ିକ ରାଜ୍ୟ ପୋଲିସ କରିପାରିଲା ନାହିଁ ଏଇଥିପାଇଁ କରିପାରିଲା ନାହିଁ ଯେଉଁଠି ମନ୍ତ୍ରୀ ବିଧାୟକ ନେତା ସାମିଲ ଅଛନ୍ତି ସେଠି ପୋଲିସ ହାତ ବାନ୍ଧି ବସିଛି ସେଠି CBIକୁ ମାମଲା ହସ୍ତାନ୍ତର କରାଯାଉ ସମୟ ସରିଛି ମହାପଞ୍ଚାୟତକୁ ଏଇଠି ରଖିବା ନମସ୍କାର